आध्यात्म प्रेमी विज्ञ प्राज्ञ ज्ञानी गुणी वृद्धଙ୍କୁ ଆମ ନବରଙ୍ଗପୁର ଜିଲ୍ଲା ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତତ୍ସହିତ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଅନେକ ଅନେକ ମଥାନତ ପ୍ରଣାମ ଜଣାଉଛି। ଆଜିର ଏହି ଇ ପାଠଚକ୍ରରେ ଆମ ସହିତ ଆଲୋଚକ ଭାବରେ ଯୋଗ ଦେଇଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ସ୍ୱସ୍ତି ସୁନ୍ଦର ସିଂହ ମହାଶୟ। ସେ ହେଉଛନ୍ତି ରାଜ୍ୟ ପ୍ରବକ୍ତା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା। ଆଜିର ଏହି ଆଲୋଚନାର ଶୀର୍ଷକ ହେଉଛି ଆଞ୍ଚଳିକ ସାହିତ୍ୟର ପ୍ରଗତିରେ ଆମର ଭୂମିକା। ସାହିତ୍ୟ ଯେ ହିତ ସହିତ ବର୍ତ୍ତମାନ ତାକୁ ସାହିତ୍ୟ କହନ୍ତି। ସମାଜରେ ହିତ ସାଧନ ଯେ କରେ ତାକୁ ଆମେ ସାହିତ୍ୟ କହିଥାଉ। ସାହିତ୍ୟର ପୃଷ୍ଠଭୂମି ଏକ ପ୍ରବାହମାନ ଧାରା। ଆମ ସଂସ୍କୃତି ପରମ୍ପରା ମଧ୍ୟରେ କ୍ରମନ୍ୱୟ ମର୍ଯ୍ୟାଦାବନ୍ତ ରୁଚିପୂର୍ଣ୍ଣ ସାମଗ୍ରିକ ହିତ ସାଧନାର କଳାରେ ଝଙ୍କୃତ ସାହିତ୍ୟର ସ୍ୱର ଜୀବନର ଆରମ୍ଭ ବିକାଶ ଓ ବିଲୟର ଚିରନ୍ତନୀ ନିତ୍ୟ ନୂତନ ପଟ ପରିଧାନର ଅସଲି ବୁଣାକାର ହଉଛି ସାହିତ୍ୟ। ସାହିତ୍ୟ ହିଁ ଦର୍ଶନ ବିଜ୍ଞାନ କଳା ସ୍ଥାପତ୍ୟ ଭୂତ ଭବ୍ୟ ବର୍ତ୍ତମାନର ବୈଚାରିକ ସୂତ୍ରଧର। ସାହିତ୍ୟର ଅଛି ଜରାବ୍ୟାଧି ମୃତ୍ୟୁର ବିଗଳିତ ଚିତ୍ରପଟ। ତ ଏଇ ଯୋଉ ସାହିତ୍ୟର ରସାଳ ଉପବନରେ କେତେବେଳେ ଶୁଭେ କୋଇଲିର ପଞ୍ଚମ କୁହୁତାନର ମଧୁର ମୂର୍ଚ୍ଛନାଦ, ପୁଣି କେତେବେଳେ ଶୀତର ହିମଶୀତଳ ସ୍ପର୍ଶରେ ତରୁତଳା ଶୀତ ପଥପାନ୍ତ ପୁଙ୍ଗୁଳା ବ୍ୟକ୍ତିର କାରୁଣ୍ୟଭରା ମାନବିକ ବେଦନା। ଏ ସାହିତ୍ୟ ବିଷୟରେ ଆଲୋଚକଙ୍କ ଠାରୁ ଆଲୋଚନା ଶୁଣିବା ପୂର୍ବରୁ ଆସନ୍ତୁ ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ଶୁଣିବା। ଆମ ନବରଙ୍ଗପୁର ଆଇଘର ମାଟିର ଜଣେ ବିଶିଷ୍ଟ କବି ତଥା କଣ୍ଠଶିଳ୍ପୀ ସମ୍ମାନୀୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାହିନୀପତି ମହାଶୟଙ୍କର ସୁଲଳିତ କଣ୍ଠରୁ ଆସନ୍ତୁ ଶୁଣିବା ସେଇ ସୁନ୍ଦର ପ୍ରାରମ୍ଭିକ ସଙ୍ଗୀତ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ 45ତମ ଇ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସାରସ୍ୱତ ସାଧିକ ସାଧକ ସାଧିକା ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ପ୍ରାରମ୍ଭିକ ସଙ୍ଗୀତ ମୁଁ ଆରମ୍ଭ କରୁଛି। ରସ ପଞ୍ଚକ। ରସାଧର ସୁତା ମାତ ଘେନ ମିନତି ମା ଘେନ ମିନତି ମା ଘେନ ମିନତି ରସା ସୂତା ପତି ସ୍ତୋତେ କରିଲେ ସ୍ତୁତି ରହିଣ ବନେ ପୂଜିଲେ ତୋର ଚରଣ ରଣେ ରାବଣକୁ ମାତ କଲେ ନିଧନ ରାଜା କରାଇଲେ ବିଭୀଷଣ ଗୁନାରାୟଣୀ ରାଜା କରାଇଲେ ବିଭୀଷଣ ସନ୍ଥ জন ପାଳିରି ଶାନ୍ତି ପ୍ରଦାୟିନୀ ଶାନ୍ତି ପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରୀ ଶଙ୍କର ଭାବିନୀ ଗିରିରାଜ କୁମାରୀ ସାରଳା କମଳା ବିମଳା ଯେ ଗୌରୀ শরণ পাদে তোহরি গো নারায়ণী শরণ পাদে তোহরি প্রথম নাম কমলা তু কমলাক্ষী মা তু কমলাক্ষী মা তু কমলাক্ষী পশুপতি প্রিয়া ভগবতী কামাক্ষী পর্বতরাজ কন্যা পার্বতী তো নাম পদকু পদ দে উঠি ভূমি সাইন তোর পদ্ম পাদে দিয় স্থান গো নারায়ণী তোর পদ্ম পাদে দিয় স্থান চকিত সহচরা ভৈরবী বিজয়া ভৈরবী বিজয়া ভৈরবী বিজয়া চঞ্চলা চলা পাঙ্গি চন্দ্রমৌলি যায়া চামুন্ডা দর্পহারি চন্দ্রহাসা চাহানি ছোট করে নাচিলু মহিষা তোর চরণে করিছি আশা গো নারায়ণী তোর চরণে করিছি আশা করুণাময়ী করুণা কর মোঠার করুণা কর মোঠার করুণা কর মোঠার কন্দ বন্ধু সুত ভয়রু রক্ষা কর
କରୁଛି ଏତିକି ବିନତି ଗୋ କରୁଛି ଏତିକି ବିନତି ମହାମାଇ କହେ ଦିନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ କଳି କାଳ ଗଲା ଶେଷ ହୋଇ ଗୋ ନାରାୟଣୀ କଳି କାଳ ଗଲା ଶେଷ ହୋଇ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର। ଧନ୍ୟବାଦ ସାର୍। ସ୍ୱସ୍ତି ଭାଇ କଣ ଜଗଜ୍ଜନନୀ କରୁଛନ୍ତି, ମୁଁ ଟିକେ ସେପଟକୁ ଇଏ କରୁଛି। ଠିକ ଅଛି, ଧନ୍ୟବାଦ ସାର୍। ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ, ଯାହାଙ୍କର କୃପା ପ୍ରାପ୍ତ ହେଲେ ମଣିଷ ସବୁ କିଛି କରିପାରେ, ଯାହାଙ୍କର କୃପା ପାଇ ପଙ୍ଗୁ ଗିରିଶୃଙ୍ଗ ଲଙ୍ଘିପାରେ, ଅନ୍ଧ ନେତ୍ର ପାଇପାରେ, ସେ ମାଙ୍କ ବନ୍ଦନା ଗାନ କରି ମାଙ୍କର ଜୟଗାନ ଶୁଣି ଆମେ ମାତୃକୃପା ପ୍ରାପ୍ତ ହେଲୁ। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନର ସମୟ ହୋଇଛି ବିବେକ ବାଣୀର ସମୟ। ସେ ମହାନ ପୁରୁଷଙ୍କର ବାଣୀ, ଯାହାଙ୍କର ବାଣୀ ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ନିଜ ଜୀବନର ସମସ୍ୟାର ସମାଧାନରେ ସାହାଯ୍ୟ କରୁଛି। ତେବେ ଆସନ୍ତୁ ସେ ମହାନ ପୁରୁଷଙ୍କର ମହାନ ବାଣୀ, ବିବେକ ବାଣୀ ଶୁଣିବା ଆମର ଭଉଣୀ ଶ୍ରୀମତୀ ପ୍ରଜ୍ଞା ରାଉତଙ୍କ ମୁଖରୁ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ବିବେକ ବାଣୀ, କର୍ମ ପାଇଁ କର୍ମ କର। ସବୁ ଦେଶରେ ଏପରି କେତେ ମନୁଷ୍ୟ ଅଛନ୍ତି ଯେଉଁମାନେ ଜଗତର ପ୍ରକୃତ କଲ୍ୟାଣକାରୀ। ସେମାନେ କର୍ମ ପାଇଁ ହିଁ କର୍ମ କରନ୍ତି। ନାମ ଯଶ ପ୍ରତି ଆକାଙ୍କ୍ଷିତ ହୁଅନ୍ତୁ ନାହିଁ। ସ୍ୱର୍ଗକୁ ଯିବାକୁ ମଧ୍ୟ ଚାହାନ୍ତି ନାହିଁ। ଲୋକଙ୍କର ପ୍ରକୃତ ଉପକାର ହେବ ବୋଲି ସେମାନେ କର୍ମ କରନ୍ତି। ମନୁଷ୍ୟ ଜାତିକୁ ସାହାଯ୍ୟ କରନ୍ତି କାରଣ ସେମାନେ ସତ୍କାର୍ଯ୍ୟରେ ବିଶ୍ୱାସୀ। ସେମାନେ ସଦ୍ଭାବକୁ ଭଲ ପାଆନ୍ତି। ଧନ୍ୟବାଦ। ଧନ୍ୟବାଦ ଭଉଣୀ, ଆପଣ ସେ ମହାନ ପୁରୁଷଙ୍କର ବାଣୀ, ବିବେକ ବାଣୀ ଆମକୁ ଶୁଣାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ସଭାପତି ପଦ ଆଜି ଯେ ମଣ୍ଡନ କରିଛନ୍ତି, ସେହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଆମ ନବରଙ୍ଗପୁର ମାଟିର ନବରଙ୍ଗପୁର ଭଳି ଗୋଟେ ଉପାନ୍ତ ଅଞ୍ଚଳ ଅଛି, ଆମର ଗୋଟେ ଉପାନ୍ତ ଅଞ୍ଚଳ, ଯୋଉଠି ଓଡିଆ ବା ସାହିତ୍ୟକୁ ସେ ଗୋଟେ ନୂତନ ଦିଗ ଦେଖେଇଛନ୍ତି। ସିଏ ହଉଛନ୍ତି ଜଣେ ବିଶିଷ୍ଟ ସାରସ୍ୱତ ମହାରଥୀ ଏବଂ ଦୃଢ ସାହିତ୍ୟ ସଂଗଠକ, ଯାହାଙ୍କର ପ୍ରତ୍ୟେକ ଦିଗଦର୍ଶନରେ ନବରଙ୍ଗପୁରରେ ସୃଷ୍ଟି ହେଇଛନ୍ତି ଅନେକ କବି ଆଉ ଗାଳ୍ପିକ, ଯେଉଁମାନେ ନିଜର ବରିଷ୍ଠ ଲେଖନୀ ଚାଳନା ଦ୍ଵାରା ଏହି ଉପାନ୍ତ ଅଞ୍ଚଳର ପାହାଡ ପର୍ବତ ନଦ ନଦୀ ଜମି ବିଲ ପ୍ରାନ୍ତରକୁ ନେଇ ରଚନା କରିଛନ୍ତି ଅନେକ କବିତା ଗଳ୍ପ। ଉମରକୋଟରେ 2008 ମସିହାରୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଫକୀର ମୋହନ ପଠନଶାଳା ଆଜି ଉତ୍କଳ ବିଖ୍ୟାତ, ଓଡିଶା ବିଖ୍ୟାତ। ଏହି ଅନୁଷ୍ଠାନର ମୁଖପତ୍ର ସାରସ୍ୱତ ଆଜି ନିଜର ଅଙ୍କରେ କୁଳେଇ ନେଇଛି ଅନେକ ସୃଷ୍ଟି ସମ୍ଭାର। ପେଶାରେ ସେ ଶିକ୍ଷକ, କିନ୍ତୁ ନିଶା ସାହିତ୍ୟ ସାଧନା। ସେ ମଧ୍ୟ ଜଣେ ବିଶିଷ୍ଟ ପରିବେଶବିତ୍, ସମାଜସେବୀ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବ୍ୟାନରରେ ସେ ଲଗେଇଛନ୍ତି ଅନେକ ଗଛ ଏବଂ ଏହି ଅଞ୍ଚଳକୁ ସବୁଜ ଶ୍ୟାମଳ କରିବାରେ ତାଙ୍କର ଯୋଗଦାନ ଅତୁଳନୀୟ। ସେ ପରିବେଶକୁ ଭଲ ପାଉଥିବା ଜଣେ ମଣିଷ। ବର୍ତ୍ତମାନ ସେ ଫକୀରମୋହନ ପଠନଶାଳା ସମ୍ପାଦକ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 7ରୁ ଅଧିକ ପୁସ୍ତକ ରଚନା କରିସାରିଲେଣି। ସେ ଜଣେ ଉତ୍ତମ ଚରିତ୍ର, ଉତ୍ତମ ବ୍ୟକ୍ତିତ୍ୱ, ପରୋପକାରୀ ତଥା ସ୍ନେହୀ ଛାତ୍ର ବତ୍ସଳ ଶିକ୍ଷକ। ତାଙ୍କ ସମୟରେ ତାଙ୍କ ପାଖରୁ ଶିକ୍ଷା ଲାଭ କରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ସେ ମହାନ ବ୍ୟକ୍ତିତ୍ୱ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହାଶୟଙ୍କୁ ମୁଁ ନିବେଦନ ରଖିବି, ସେ ସଭାପତିତ୍ୱ ପଦ ମଣ୍ଡନ କରିବା ସହିତ ଆଜିର ଯିଏ ଆଲୋଚକ ଅଛନ୍ତି ସମ୍ମାନୀୟ ଆଲୋଚକଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରିବା ହେବେ। ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହାଶୟ। ବିଚାରଧାରା ନବରଙ୍ଗପୁର ଜିଲ୍ଲା ଶାଖାର 45ତମ ଏହି ପାଠଚକ୍ର ଅବସରରେ ଯୋଗ ଦେଇଥିବା ସମସ୍ତ ମହାନୁଭବ ମାନଙ୍କୁ ମୁଁ ସସମ୍ମାନ ପ୍ରଣାମ ଜଣାଉଛି। ନବରଙ୍ଗପୁର ଜିଲ୍ଲାର ଏହି 45ତମ ଏହି ପାଠଚକ୍ରରେ ଆଜିର ବିଷୟବସ୍ତୁ ରଖାଯାଇଛି ଆଞ୍ଚଳିକ ସାହିତ୍ୟର ପ୍ରଗତିରେ ଆମର ଭୂମିକା। ମଣିଷର ମୌଳିକ ଆବଶ୍ୟକତା ସହିତ ମଣିଷର ଭାଷା ସାହିତ୍ୟ ଏକ ଅଭିନ୍ନ ଅଙ୍ଗ। ପିଲାଟିଏ ଜନ୍ମ ହେଉ ହେଉ ଯେଉଁ କୁଆଁ କୁଆଁ ଶବ୍ଦ ଦିଏ, ଧୀରେ ଧୀରେ ତାର ବୟସ ଅତିକ୍ରାନ୍ତ ହେବା କ୍ଷଣି ତାର ମାର ଭାଷାରେ, ମାତୃଭାଷାରେ
ନିଜର ଭାବନାକୁ ସେ ପରିପ୍ରକାଶ କରେ ତାର ଚାରିପାଖରେ ଥିବା ବ୍ୟକ୍ତି ବିଶେଷଙ୍କ ସହିତ। ସେଇ ମାତୃଭାଷା, ସେ ଆଞ୍ଚଳିକ ଭାଷାକୁ ସମୃଦ୍ଧ କରିବା ପାଇଁ ଆଞ୍ଚଳିକ ଭାଷା ସାହିତ୍ୟର ପ୍ରଗତି ନିହାତି ଆବଶ୍ୟକ। ଆମ ଭାରତ ପରି ଏକ ବହୁଭାଷୀ ରାଷ୍ଟ୍ରରେ ବିଭିନ୍ନ ଅଞ୍ଚଳରେ ସେ ଆଞ୍ଚଳିକ ଶବ୍ଦ ହଉ, ଦେଶଜ ଶବ୍ଦ ହଉ, ବିଦେଶୀ ଶବ୍ଦ ହଉ, ଆମେ ଯେକୌଣସି ସାହିତ୍ୟକୁ ଯଦି ଦେଖିବା ସବୁ ଭିତରେ ସବୁ ଶବ୍ଦର ସମ୍ମିଶ୍ରଣ ରହିଛି ଏବଂ ଏଇ ସବୁ ପ୍ରକାରର ଶବ୍ଦର ସମ୍ମିଶ୍ରଣରେ ସାହିତ୍ୟ ସମୃଦ୍ଧ ହେଇ ହେଇ ଚାଲିଛି। ଆମର ବିଦେଶୀ ଭାଷା ହୁଏତ କିଛି ମାତ୍ରାରେ ଆମର ଯୁବପିଢ଼ିଙ୍କ ମାନସିକତାକୁ ଅକ୍ତିଆର କରିଛି, କିନ୍ତୁ ତତ୍ ସହିତ ଆମେ କେବେ ହେଲେ ଆମର ଆଞ୍ଚଳିକ ଭାଷାକୁ ଭୁଲିଯିବା ଉଚିତ ନୁହେଁ। এই ଆଞ୍ଚଳିକ ଭାଷାରେ ବା ଆଞ୍ଚଳିକ ସାହିତ୍ୟର ପ୍ରଗତି ନିଶ୍ଚୟ ଆବଶ୍ୟକ ଏବଂ ଆମେ এই ପ୍ରଗତିରେ, ଆଞ୍ଚଳିକ ଭାଷାର ସାହିତ୍ୟର ପ୍ରଗତିରେ କି ପ୍ରକାରର ଭୂମିକା ନିର୍ବାହ କରିପାରିବା, ଆମର ଭୂମିକା କ'ଣ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମର ଅନୁରୋଧ ରକ୍ଷା କରି ଆମ ସହିତ ଆଲୋଚକ ଭାବେ ଯୋଗ ଦେଇଛନ୍ତି ସୁଦୂର ମାଲକାନଗିରିରୁ ଶ୍ରୀଯୁକ୍ତ ସ୍ୱସ୍ତି ସୁନ୍ଦର ସିଂହ ମହୋଦୟ, ଯିଏକି ଜଣେ ସାର୍ ମାଲକାନଗିରି ସମାଜସେବୀ। ନାଇଁ, ବ୍ରହ୍ମପୁର, ବ୍ରହ୍ମପୁର ବ୍ରହ୍ମପୁରରୁ ମାଲକାନଗିରି ନାଇଁ। ସ୍ୱସ୍ତି ସୁନ୍ଦର ସିଂହ ମହୋଦୟ, ଯିଏକି ଜଣେ ଆଧ୍ୟାତ୍ମିକ ପ୍ରେମୀ ଏବଂ ସମାଜସେବୀ, ଯିଏ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ରାଜ୍ୟ ପ୍ରବକ୍ତା ଅଛନ୍ତି, ରେସ୍ପନ୍ସ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ସେଭଳି ଜଣେ ମହାନୁଭବଙ୍କୁ ଆମେ ଆଜି ବକ୍ତବ୍ୟ ପ୍ରଦାନ ପାଇଁ ମୁଁ ସାଦର ଆମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ ସ୍ୱସ୍ତି ସୁନ୍ଦର ସିଂହ ମହୋଦୟଙ୍କୁ। ସାର୍। धन्यवाद सर। उपस्थित समस्त देवी एवं सज्जन को मोर भूमिष्ठ प्रणाम। सर्वप्रथम क्षमा प्रार्थना करुछि, कौन एक वक्तार जितेबले समय ज्ञान न थाए साधारणतः से वक्ता को वक्ता कह जाए, तेणुक सर्वप्रथम आप समस्त निकट में पाद पंकजरे प्रणाम पूर्वक मु क्षमा प्रार्थना करुछि। टिके विलंब होइतिबा जो एक गुरुत्वपूर्ण कार्यक्रम रे मु अटकी जाइथिली, पहुंचा क्षणी भूल होगला, तेणुक हाथ जोड़ी आप समस्त को मोर क्षमा मागुछि समय विलंबता पाई। मूकं करति वाचालं पंगुलंघायते गिरि यत्कृपातमहं वन्दे परमानंद माधव। अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वरूपः कदा मह्यं ददाति स्वपदान्तिकम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा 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 हरे हरे, हरे राम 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 हरे हरे। कदाचित् कालन्दितटविपिन सङ्गीतकरवो मुदाभीरिनारी वदन कमलश्वाद मधुपः। रमा शम्भु ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। कोटि ओडियांक मौड़मणि जहाँकर
ଯାହାଙ୍କର ବିନା ନିର୍ଦ୍ଦେଶରେ ପତ୍ରଟି ବି ହଲେ ନାହିଁ, ଯାହାଙ୍କର ବିନା ନିର୍ଦ୍ଦେଶରେ ପ୍ରାଣୀ ଜଗତର ସଚରାଚର ପ୍ରାଣୀ ଜଗତର ନିଶ୍ୱାସ ପ୍ରଶ୍ୱାସ ସମ୍ଭବ ନୁହେଁ, ସେ କୋଟି ଓଡ଼ିଆଙ୍କ ମୌଣି ଦ ସୁପ୍ରିମ ପର୍ସନାଲିଟି ଗଡ୍ ହେଡ୍ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଙ୍କଜରେ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଦେବୀ ସଜ୍ଜନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜିର ପ୍ରସଙ୍ଗର ରହିଛି ଯେଉଁ ପ୍ରାସଙ୍ଗିକତା ଆଞ୍ଚଳିକ ସାହିତ୍ୟ ପ୍ରଗତିରେ ଆମ ମାନଙ୍କର ଭୂମିକା। ଆପଣ ମାନଙ୍କ ଆଗରେ ସର୍ବପ୍ରଥମେ ମୁଁ ଏହା ସ୍ୱୀକାର କରୁଛି, ଆପଣ ମାନଙ୍କ ଭଳି ସାହିତ୍ୟ ବିଶାରଦ ବିଦ୍ୱାନ ମାନଙ୍କ ଆଗରେ ମୁଁ ଜଣେ ସାଧାରଣ ମଣିଷଟିଏ ଏବଂ ଜଣେ ସାହିତ୍ୟ ପ୍ରତି ରୁଚି ଥିବା ଜଣେ ସାଧାରଣ ମଣିଷଟିଏ। କେବଳ ନିକଟ ଅତୀତରେ ଏକ ସୁନ୍ଦର ପ୍ରସଙ୍ଗକୁ ସମାଜର ପୃଷ୍ଠା ମଣ୍ଡନ କରିଥିବାର ଦେଖିବାକୁ ପାଇଲି, ଯେଉଁଠି ରାଜ୍ୟପାଳ ସ୍ୱୟଂ ସ୍ୱୀକାର କରିଛନ୍ତି ଆଞ୍ଚଳିକ ପ୍ରଗତି କ୍ଷେତ୍ରରେ ସାହିତ୍ୟର ଭୂମିକା ଅନିବାର୍ଯ୍ୟ। ଏ କଥାଟା କାହିଁକି କେଜାଣି ହୃଦୟକୁ ସ୍ପର୍ଶ କଲା। ତେଣୁ ରବୀନ୍ଦ୍ର ଭାଇ ଯେତେବେଳେ ନିବେଦନ ରଖିଥିଲା, ମୁଁ ତ କହିକି ସେ ଯେହେତୁ ବଡ ମତେ ମାର୍ଗଦର୍ଶନ କରିଥିଲେ, ସେତେବେଳେ ମୁଁ କହିଲି ଏଇ ବିଷୟବସ୍ତୁଟିକୁ ଦେବା ଦ୍ୱାରା ହୁଏତ ସମ୍ପ୍ରତି ସ୍ଥିତି ଏବଂ ବର୍ତ୍ତମାନର ଆବଶ୍ୟକତାକୁ ହୃଦୟଙ୍ଗମ କରି ସାହିତ୍ୟ ଆଲୋଚନାକୁ ଆମେ ଆଗକୁ ନେଇପାରିବା। ଆଞ୍ଚଳିକ ସାହିତ୍ୟ ପ୍ରଗତି ଏବଂ ଭୂମିକା ଚାରିଟି ଗୋଟି ବିଭିନ୍ନ କୁ ଯଦି ଆମେ ବିଭକ୍ତି କରିଦିଆଯାଏ, ତାହେଲେ ପ୍ରସଙ୍ଗର ପ୍ରାସଙ୍ଗିକତା ବୁଝିବାକୁ ବୋଧହୁଏ ସହଜ ହେବ। ସାହିତ୍ୟ କହିଲେ ମୋର ଯାହା ସୀମିତ ଜ୍ଞାନ ଓ ବ୍ୟାପକତା ଭିତରେ ମୁଁ ଅନୁଭବ କରେ, ସର୍ବଜନ ହିତ, ସମସ୍ତଙ୍କର ହିତ, ସାମୂହିକ ହିତ ଏବଂ ଶାସ୍ତ୍ର ଆଧାରର ଉପଯୁକ୍ତ ଜ୍ଞାନକୁ ପରବର୍ତ୍ତୀ ପିଢ଼ି ପାଖକୁ ପହଞ୍ଚେଇ ସମଗ୍ର ଜାତିର ବିକାଶ କରିବାର ଯେଉଁ ଶାସ୍ତ୍ରର ଯେଉଁ ଲେଖା ଭୂମିକା ଗ୍ରହଣ କରେ, ତାହା ସାହିତ୍ୟ ମୁଁ ଅନୁଭବ କରେ। ଏବଂ ଆଞ୍ଚଳିକ ଅର୍ଥ ଯେଉଁ ଜାଗାରେ ଆମେ ବସବାସ କରନ୍ତି, ଯାହାର ମାଟି ପାଣି ପବନ ସହିତ ଆମେ ପ୍ରତ୍ୟେକ ଦିନ ସମୟ ଅତିବାହିତ କରନ୍ତି, ପଞ୍ଚଭୂତ ଯେମିତି କ୍ଷିତ ଆପ ତେଜ ମରୁତ ବ୍ୟୋମ, ପାଞ୍ଚଟି ପଞ୍ଚଭୂତ ସହିତ ଆମର ସଂଲଗ୍ନ ରହିଛି। ଏବଂ ଅଞ୍ଚଳର ବିଭିନ୍ନ ବିଦ୍ୱାନ, ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷ ମାନଙ୍କ ସହିତ ସମ୍ପର୍କ ରହିଛି। ଏହି ସବୁ ଗୁଡାକୁ ଯେତେବେଳେ ଆମେ ନେବେ, ତାହାକୁ ଆମେ ଅଞ୍ଚଳ ବା ଆଞ୍ଚଳିକ କହୁଛନ୍ତି। ନିଜ ଅଞ୍ଚଳର ପ୍ରଗତି କ୍ଷେତ୍ରରେ ସାହିତ୍ୟର ବିକାଶ, ସାହିତ୍ୟର ପ୍ରଗତି ବା ସାହିତ୍ୟ କେତେ ବଡ ଭୂମିକା ଗ୍ରହଣ କରେ ଏବଂ ସେ ଯୋଉ ପ୍ରଗତିକୁ ଆଗକୁ ନେବା ପାଇଁ ଆମ ମାନଙ୍କ ଭଳି ସାହିତ୍ୟ ପ୍ରତି ରୁଚି ଥିବା ବ୍ୟକ୍ତି ମାନଙ୍କର କଣ ଭୂମିକା ରହିଛି, ତାହା ଆମେ ଆଲୋଚନା ଭାବିବେନି ଯେ କଣ କହିଲେ ଶୁଭାଗଲେନି ସାର୍? ହରିବନ୍ଧୁ ସାର୍ କଣ କହୁଛନ୍ତି କି ସାର୍? ନାଇଁ ସାର୍, କଣ୍ଟିନ୍ୟୁ କରନ୍ତୁ। ଆଜ୍ଞା ଆଜ୍ଞା ସାର୍, ଥ୍ୟାଙ୍କ ୟୁ। ତ କଥା ହଉଛି କଣ, ଆମେ ସେ ଆଞ୍ଚଳିକ କ୍ଷେତ୍ରକୁ ବିକାଶ କରିବାରେ ଆମର ଆବଶ୍ୟକତା କଣ ରହିଛି। ମୁଁ ଯେଉଁ ମାଟିରୁ ଆସିଛି, ସାଧାରଣତଃ ଭଞ୍ଜ ମାଟିର ବାସ୍ନା ମୋ ସହିତ ଜଡିତ। କୁଲାଗଡ ବା ଗଞ୍ଜାମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ଯେତିକି ସମୃଦ୍ଧ କରିଛି, ସେଇ ସମୟର କୁଲାଡ ଏକ ଗଡ ଭାବେ ପରିଚିତ। ସେ କୁଲାଗଡର ରାଜନୈତିକ ସାମାଜିକ ଦାୟିତ୍ୱବୋଧତା ମଧ୍ୟ ଅଞ୍ଚଳର ପ୍ରଗତି କ୍ଷେତ୍ରରେ ଥିଲା। ସାହିତ୍ୟ ପ୍ରଗତିକୁ କେମିତି ପ୍ରୋତ୍ସାହିତ କରେ, ସାହିତ୍ୟ ପ୍ରଗତିକୁ କେମିତି ଇନିସିଏଟ କରେ, ତାହା ଏକ ଆଲୋଚ୍ୟ ପ୍ରସଙ୍ଗ ଅଟେ ବା ଆଲୋଚନାର ପରିସରଭୁକ୍ତ ମଧ୍ୟ ଅଟେ। ସାହିତ୍ୟ ସୃଜନଶୀଳତା, ସାହିତ୍ୟ ହୃଦୟ ଭିତରେ ଥିବା ବିକାଶର ବାର୍ତ୍ତା। ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, ଅବନା ରସତରଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ ଭଳି କାବ୍ୟ କବିତା ରଚନା କରି ସମଗ୍ର ବିଶ୍ୱକୁ ପ୍ରତିପାଦିତ କରିଥିଲେ ଓଡ଼ିଆର କଥା, ଓଡ଼ିଆର ପ୍ରାଚୁର୍ଯ୍ୟତା, ଓଡ଼ିଆ ଭିତରେ ଥିବା ଆବଶ୍ୟକତା, ଓଡ଼ିଆ ଭିତରେ ଥିବା ଦ ରିଚ୍ କଲଚର ଅଫ ଓଡ଼ିଆ, ଓଡ଼ିଆର ଯେଉଁ ପ୍ରଚୁର ସଂସ୍କୃତିର ବିଭବ ରହିଛି, ତାକୁ ସେଦିନ ପ୍ରତିପାଦିତ କରିବାର ସମ୍ଭବ ହୋଇଥିଲା ଏବଂ ସମଗ୍ର ବିଶ୍ୱ ଦେଖିଥିଲା ଓଡ଼ିଆ ସାହିତ୍ୟର ପ୍ରାଚୁର୍ଯ୍ୟତା। ଚରିତ୍ର ଗଠନମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ବୈଦେହୀଶ ବିଳାସରୁ ଅବନା ରସତରଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ ଭଳି ବିଭିନ୍ନ କବିତା, ବିଭିନ୍ନ କାବ୍ୟ ସଂକଳନ ଏବଂ ଗ୍ରନ୍ଥ ଚରିତ୍ରକୁ ରୁଦ୍ଧିମନ୍ତ କରିଥିଲା,
विचार को रुद्धिमंत करथिला एवं जीवन शैली को श्रृंखलित करथिला जहाँ परवर्ती समय रे राष्ट्र गठन रे एक गुरुत्वपूर्ण भूमिका बा समाज दायित्वबोधता को अनुभव करि पारुथिबा जे साहित्य पढ़े मु एबे भी स्वीकार करे सर साहित्य प्रति जो मानकर रुचि रही निश्चित मात्रा रे सामाजिक दायित्वबोधता प्रति सेमाने सेतिकी प्रयत्नशील होइथिबे एहा तिले मात्र संदेह नाही कहीं मो गुरु मान को देखिछि मु जो मान ठारू शिक्षा अध्ययन करिछि प्रारंभिक प्राथमिक हो मध्य इंग्राजी समय विद्यालय हो किंबा उच्च विद्यालय हो स्नातकोत्तर शिक्षा व्यवस्था देखिछि जो मान साहित्य प्रति रुचि थाए सेमानकर जीवन शैली श्रृंखलित थाए सेमानकर जीवन प्रक्रिया एक नियमित ढंग रे थाए कहिबा को गले साहित्य व्यक्तित्व को श्रृंखलित करे एवं कौन से एक व्यक्ति जतबेले निजर व्यक्तित्व श्रृंखलित हुए निजर जीवन शैली श्रृंखलित हुए ताहा सामाजिक मूल्य आंचलिक प्रगति क्षेत्र में गुरुत्वपूर्ण भूमिका ग्रहण करे साहित्यर कथा गले आज प्रत्येक गोटे आभ्यंतरण चेतना को प्रतिपादित करने को चाहते प्रमाणित करने चाहते अनेक किसी विराट कव्य संवेदनशील सहित आलोचना करा समालोचनार शिकार होती किंतु अंचलर भाव सहित जड़ित कि प्रश्न अंचलर आवश्यकता को उपस्थापन करि पारुछि कि भाव सहित प्रतिपादन करि पारुचंती ना अन्य को सुनिबा पई सुहाइबा भली किछि आधुनिक विचारधारा को थोई ओडियार किसी भाषा संयोजित करी साहित्य बोली हम उपस्थापन करुछंती घड़ीसंधि मुहूर्त रे षोडश शताब्दी बेले कवि सम्राट उपेन्द्र भंजक रचना परवर्ती समय कवि सूर्य बलदेवर रथंक रचना से समय आधुनिकतार छिटा नथिला आज प्रत्येक शब्द रे प्रत्येक कविता रे किछि किछि जगह रे भाव प्रवणता सहित किछि लिखि दउचंती किछि किछि उत्तर आधुनिक लेखा को हमें प्राधान्य दउचंती किंतु अंचल अंचलवाद निज अंचल गोटे भूली जाउछंती जहा जहा साहित्यर प्राचुर्य आंचलिक साहित्यर उपयुक्त आवश्यकता सठिक जगह पहुंची पारु नाही तेणु से दिन स्वीकार करिसंती जे प्रत्येक जगार आंचलिक प्रगति क्षेत्र रे साहित्यर आवश्यकता रही साहित्य जहाँ वास्तवटा को उपस्थापन करि पारे साहित्य जहाँ सठिक एवं निर्भुल भावे गोटे मनीषर भाव को आउ गोटे मनीष पाखे तैयारी करें ठीक से भली आमर आवश्यकता सरकार पाखे पहुंची पार उपयुक्त साहित्य क्षेत्र में आज आम केते आधुनिक हेले मध्य जो इंग्राजी आम कहते ड्राफ्टिंग से ड्राफ्टिंग बेले कौन से एक लेटर जो ड्राफ्टिंग करती केउठी ना केउठी जो कॉन्सेप्ट दरकार हुए उपयुक्त माध्यम दरकार आम साहित्य को अन्वेषण करुचंती साहित्यर विचार को अन्वेषण करुचंती साहित्य विहीन जीवन कहा जीवन केबे भी हेई परिबो नाही एवं से जीवन एक कठोर जीवन भली लागिवो एकाकी भाव जीवन भली लागिवो कथा होची गोटे मिनिट टिके आपण नेटवर्क अप डाउन होची मझरे मझरे तेणु करी सर देखुची सेथि पे वर्तमान सुबुची सर वीडियो एरर हो ट्रैवलिंग वीडियो ऑफ कर देंगे
हाँ वीडियो वीडियो ऑफ कर कर देना देले सर। क्लियर सुबियो भाउछ। हाँ से जो आंचलिक साहित्यर प्रगति क्षेत्र में आम मानकर भूमिका से प्रसंगर प्रासंगिकतार ही सब जिनस लुचि रही जेहेतु आपण माने विद्वान एवं बड़ माने आपण माने भूमिका निर्वाहन कर सारी एवं आपण मानकर मार्गदर्शन आगामी पीढ़ी पर आवश्यकता यह अनुभव करुच्ची एवं वर्तमान स्थिति रे जो युवपीढ़ी आसुचंती से युवपीढ़ी मानकर एक विराट आह्वान रही साहित्य प्रति रुचि नाही एवं विशेषज्ञ माने आशा करुछंती आंचलिक साहित्यर प्रगति क्षेत्र रे बा आंचलिक प्रगति क्षेत्र रे आंचलिक साहित्यर भूमिका रही राष्ट्र प्रगति क्षेत्र रे आंचलिक साहित्यर भूमिका रही सेते बेले सेही घड़ी संधि मुहूर्त रे युवक मानकर युव शक्ति मानक उपयुक्त साहित्य प्रति रुचि नथिबा केउठी ना केउठी एक प्रश्नवाची सृष्टि करुची बा आपण मानक भली विद्वान मानक भितरे हृदय रे रेखांकित करुची वास्तव में आमे प्रगति अभिमुखी ना विनाश आड़े आमर रास्ता जाउची बेले बेले आमे आधुनिकतार छाप आमको लागे यह सभ्यतार समृद्धि ना अज्ञतार अग्रगति ए कथाटी को बुझिया पई बोधुए युव समाज को समय लागि पारे ये सभ्यतार समृद्धि ना अज्ञतार अग्रगति ए घड़ी संधि मुहूर्त रे आमे समस्त ठिया होइचंती एवं से जेतेबेले सेही जगह आमे ठिया होइचंती आमर प्राथमिक लक्ष्य सामूहिक लक्ष्य समस्तंकर लक्ष्य साहित्यर विकास आंचलिक साहित्यर विकास कहीं आवश्यक अंचल प्रति जेतेबेले आमे कथा उठुची अंचलर लोक मानकर भाव जड़ित हबो सेथिरे अंचलर कथा जेतेबेले उठुची सेतेबेले शिक्षागत योग्यता जाति धर्म वर्ण निर्विशेष रे अंचल शब्द आंचलिक शब्द जेतेबेले जोड़ी हुए समस्त को एकाठी करिवार एक विचार मध्य आसी जाए एई सबु कथा को चिंता कला बेले साहित्यर विकास आंचलिक साहित्यर विकास राष्ट्र गठन प्रगति रे एक अभेद्य अंग बोली मु अनुभव करुछि। द्वितीय कथा कहिबा को गले उच्चारण आचरण आचरण पूर्वर उच्चारण जेमिति हेबो ता धरी आचरण हेबा दरकार एवं आचरण उच्चारण को शुद्धिकरण करुथिबा एक माध्यम हेउछि साहित्य। बहुत जगह देखा जाइछि किछि किछि शिक्षक जेमिति जीवन विभक्तिकरण दुईटी शिक्षा व्यवस्था रे शिक्षा गुरु एवं दीक्षा गुरु जदिओ शिक्षा गुरु मानकर अभेद्य गुरुत्वपूर्ण भूमिका रही जीवन मार्गदर्शन करिया पई दीक्षा गुरु भूमिका रही शिक्षा गुरु प्रदान करथिबा विचार को उपयुक्त माध्यम रे प्रदान करी जीवन वैतरणी पार हेबा पई शिक्षा गुरु मानकर किछि किछि जगह देखा दैछि मध्य जेउ माने साहित्य को रुचि रही साहित्यर कथा कहूथिबे किंतु आचरण रे अनुभव करा जाइछि कोटना कोटी कमी रही एई क्षेत्र रे लेखिबा को गले आचरण एवं उच्चारण रो शुद्धिकरण सहित साहित्यर उपयुक्त प्रयोग कहिबा को गले जीवन शैली रे मध्य प्रयोग हेबा दरकार प्रत्येक मनीषर जीवन साहित्य प्रति रुचि रहिबा दरकार जेमिति कि आमे जदि उदाहरण नवा भगवत गीता इट इज एडवांसमेंट ऑफ द वैदिक लिटरेचर वैदिक शास्त्र अग्रगति बोली मना जाए भगवत गीता को जहाँ जीवन रो मार्गदर्शिका भावे आमे कार्य करू एवं समग्र विश्व आज ताहा ग्रहणीय से साहित्य वैदिक शास्त्र एई स्रोत रे कहिबा को गले अंचलर थिबा रुचि अंचलर थिबा स्वर को जेते उपयुक्त माध्यम रे एक उपयुक्त प्रक्रियाकरण भावे सरकार हो किंबा उपयुक्त अधिकारी पाखे उपस्थापना करी हुए कोठी ना केउठी आमर स्वर सठिक जगह उपस्थापना हैला बोली आमे अनुभव करूछंती एही शर्त रे कहिबा को गले आंचलिक साहित्य अंचल विकास कथा राष्ट्र हित रे जेते आमे चिंता करूछंती प्रत्येक घरे प्रत्येक अंचल रे थिबा लुचि जाइथिबा साहित्य को पुनरुद्धार करी ताहा सार्वजनिक करिवार आवश्यकता रहिछि काहे कि ना आधुनिक स्वरना रे आमे आज विभिन्न काव्य कविता रचना करूछंती किंतु प्राचीन एवं जहाँ वर्ष वर्ष आगुर आम पाखे जो साहित्य रही ताहाको गवेषणा करिवारे आम अक्षम प्रकाश करूछंती सेही स्रोत रे कहिबाकू गले आंचलिक साहित्य रो प्रगति राष्ट्र गठन रे एक गुरुत्वपूर्ण भूमिका ग्रहण करिवो एवं आमर भूमिका होउछि उपयुक्त आचरण उपयुक्त उच्चारण सहित साहित्य को आम जीवन शैली रे प्रयोग करिवा भाषाटारू आरंभ करी जीवन प्रक्रियाकरण एवं अनुमोदित शास्त्र अनुमोदित साहित्य अनुमोदित जीवन शैली निर्वाहन कले मु अनुभव करुछि राष्ट्र गठन रे एक गुरुत्वपूर्ण भूमिका ग्रहण करिवा बोली एवं सेही प्रक्रियाकरण रे आमे आगरे रही
केउठी ना केउठी राष्ट्र को आमे सहयोग प्रदान करि परिबा विलंबरे जोग देइथिली एवं जेहेतु विभिन्न व्यवस्था भितर आसीछि जदि किछि कहबा भितर भूल होइताय ताहले क्षमा करिवे आपण माने समस्त विद्वान अछंती जदि किछि प्रश्न रहिछि जदि किछि आपण मानकर मार्गदर्शन मो प्रति रहिछि ताहले निर्द्वंद रे आपण माने देइ परिबे भाई टाइम अच्छे आउ टिके हो आउटे कहि परिबी आउ टिके कोड 5 मिनिट आउ टाइम फ्रेम कोन थिला हमर 7:45 ना नहीं 50 रे सरले भी हबो 5 मिनिट अच्छे आउ टिके कोन आज्ञा वैदिक शास्त्र जतबेले आमे आउ टिके समय 5 मिनिट मु नै परिबे स्वीकृति आसिला तेणु धन्यवाद रविंद्र भाई वैदिक शास्त्र कथा अंचलर साहित्य वैदिक साहित्य सहित जड़ित मध्य रहितला पुराण उपदेशामृत एवं भक्ति रसामृत सिंधु द नेक्टर ऑफ इंस्ट्रक्शन हम जदि पढ़िबा नेक्टर ऑफ इंस्ट्रक्शन रो 8 नंबर श्लोक है 111 श्लोक भितरु 8 श्लोक गुरुत्वपूर्ण 11 श्लोक गुरुत्वपूर्ण 11 श्लोक भितरु 8 नंबर श्लोक कहे उपयुक्त परिवेष्टिनी उपयुक्त आचार्य अधीन शिक्षा ग्रहण एवं उपयुक्त शास्त्र अध्ययन सफलतार मूल मंत्र साहित्य कहूतिला आमर वैदिक शास्त्र उपदेशामृत जदि नेक्टर ऑफ इंस्ट्रक्शन आमे जीवा जोटा उपदेशामृत रही जेते उपनिषद रही से उपनिषद मानक भितर सारा उपनिषद 11 रही जाको आमे उपदेशामृत कहती से 8 नंबर श्लोक कहे उपयुक्त परिवेष्टिनी उपयुक्त शास्त्र एवं उपयुक्त गुरुंक अध्ययन रे जे कौनसी भी कार्यकलाप आमे करिबा ताहा सफलता दिए आंचलिक कथा व्यक्ति विशेष कथा जहा जो व्यक्ति विशेष जो अंचल कथा परवर्ती समय राष्ट्र गठन रे विकास कथा कहे भगवत गीता 700 श्लोक 18 अध्याय केउठी ना केउठी एक अंचल कथा कुरुक्षेत्र रणभूमि कथा जहा सर्वजनप्रिय हो पारा एवं से मार्गदर्शिका परवर्ती समय रे केवल मार्गदर्शिका नुहे मैनेजमेंट प्रिंसिपल भावे आज आम ग्रहण करुछंती विभिन्न विश्वविद्यालय रे पढ़ा जाउची तेणु कोरापुट नवरंगपुर जयपुर एमिति अंचल जो जो अंचल रही गंजाम ए भीतर थिबा विशेषता से दिन कवि सम्राट उपेंद्र भंज जो गुंफावती रही साहित्य संरचना करथिले आंचलिक परिवेष्टिन नहीं थिले किंतु राष्ट्र निर्माण रे परवर्ती समय चरित्र गठन मूलक शिक्षा रे व्यवहृत होई परिला साहित्यर विशाल कथा होई परिला किछि किछि जगह रे समालोचना मध्य करा जाए जे नारी और डिक्शनरी सहित जड़ित होचंती कवि सम्राट उपेंद्र भंजଙ୍କ लेखा किंतु कवि सम्राट उपेंद्र भंजଙ୍କ लेखार वैशिष्ट्यता एक शब्द अनेकार्थ एई भली शिक्षा परवर्त एक शब्द अनेकार्थ शिक्षा सृजनशीलता को विकास देउतला अंचल कथा अंचल परिवेष्टिन भितरे निज गोसाई बापा ठारू शिक्षा ग्रहण करथिबा विचार परवर्ती समय रे निज अंचल कथा निज प्रगतिर विकास कथा विकास कुआ जाए डेवलपमेंट कम्युनिकेशन विकास वार्ता इट इज वन टाइप ऑफ प्रोसेस डेवलपमेंट कम्युनिकेशन जाको विकास वार्ता कहउचंती ताहा मध्य साहित्य अटे केउ भली डेवलपमेंट कम्युनिकेशन को जगह करा जाइबो विकास वार्ता जहा जी मास्टर इन जर्नलिज्म एंड मास कम्युनिकेशन रो स्नातकोत्तर शिक्षा व्यवस्था रे पढ़ा जाउची जे डेवलपमेंट कम्युनिकेशन प्रोसेस एवं डेवलपमेंट कम्युनिकेशन प्रोसेस इज ए कम्युनिकेशन एवं से जो कम्युनिकेशन बा वार्ता रही से वार्ता जदि आंचलिक साहित्यर रुद्धिमंत थिबो आंचलिक साहित्य प्रति रुचि थिबो आंचलिक साहित्य क्षेत्र रे दखल थिबो ताहले सेही कम्युनिकेशन बा सेही वार्ता सेतिकी प्रभावशाली हेई परिबो आज समस्या हेची प्रथम कथा मु पुणी थरे कहूची युव समाज माने युव शक्ति माने साहित्य प्रति आदर न रखिबा रुचि न रखिबा मुह मोड़ी देबा केउठी ना केउठी आंचलिक प्रगति क्षेत्र रे एक बाधा सृष्टि हेउची ता प्रति हमें यत्नवान हेबाक पड़िबो युव शक्ति मान को साहित्य भितर प्रेरणा युव शक्ति मान साहित्य आपण यू वेबिनार करि परुछंती आलोचना चक्र करि परुछंती एमेने अनेक विद्वान मान को उपस्थित रे सरकार मध्य वर्तमान विभिन्न पदक्षेप नौचंती साहित्यर विकास क्षेत्र रे आंचलिक साहित्य को विकास करने विभिन्न पदक्षेप नहीं
तेणु आम सचेतन होगा दरकार, आम चेतनाशील होगा दरकार एवं परवर्ती पीढ़ी आम परवर्ती पीढ़ी को हाथ धरी साहित्य प्रति टिके प्रेरणा देवा, साहित्य प्रति टिके रुचि रखिबा पई तांको रास्ता देखेबा, यही दायित्वबोधता आमर रहिबा दरकार। आपण माने रविंद्र भाई हाँ भाई सागर सर धन्यवाद सर ଆପଣଙ୍କର ସୁନ୍ଦର ମନ୍ତବ୍ୟ ପାଇଁ ଆଲୋଚନା ପାଇଁ। ସାହିତ୍ୟକୁ ତୁମେ ଚିରସ୍ରୋତସିନୀ ମୁମନ ମାନସ ଧାରେ ସଙ୍ଗେ ବ୍ୟଥା ଗାଥା କାହାଣୀ କବିତା ଲୀଳା କର ଅବିରଳେ ରଚିଥାଅ କେତେ ଶାସନ ଖସଡ଼ା ବ୍ୟାକରଣ ସମ୍ବିଧାନେ ଗଳ୍ପ ଉପନ୍ୟାସ ନାଟକ ଦୋତନା ଗୁଞ୍ଜ ରହି ପ୍ରାଣେ ପ୍ରାଣେ। ବର୍ତ୍ତମାନ ମୁଁ ଆମ ସଭାପତିଙ୍କୁ ଅନୁରୋଧ ରଖୁଛି ସେ ତାଙ୍କର ସଭାପତିତ୍ୱ ଟିପ୍ପଣୀ ବ୍ୟବହାର। नमस्कार धन्यवाद। आमर गोटे प्रश्न थिला सर कुहନ୍ତୁ कुहନ୍ତୁ ସେଇଠି ଗୋଟେ କାର୍ଯ୍ୟକ୍ରମ ଶେଷରେ ଗୋଟେ ପ୍ରଶ୍ନ ଉତ୍ତର ପାଇଁ ଗୋଟେ ସମୟ ଥାଏ ତ ଆଜ୍ଞା ଆଜ୍ଞା ସାର୍ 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 କୁହନ୍ତୁ। ଆଜ୍ଞା ସାର୍ କହୁଛି ଯେ ଯୋଉ ଆଲୋଚନା ସାର୍ କଲେ ସେଇଠି ଗୋଟେ ପ୍ରଶ୍ନ ଆସୁଛି ସାହିତ୍ୟ ପ୍ରଗତିର ସହାୟକ ହୋଇଥାଏ ନା ପ୍ରଗତି ମାଧ୍ୟମରେ ସାହିତ୍ୟର ଉନ୍ନତି ହେଇଥାଏ? ଆପଣଙ୍କ ପ୍ରଶ୍ନ ଯେ କେତେ ଉଚ୍ଚ କୋଟିର ଏବଂ ପ୍ରଶ୍ନ ମାଧ୍ୟମରେ ସାହିତ୍ୟର କେମିତି ବିକାଶ ହେଇପାରିବ ତାହା ମଧ୍ୟ ଆପଣ ଗୁରୁତ୍ୱ କରିଛନ୍ତି। ଆପଣଙ୍କୁ ଆଭ୍ୟନ୍ତରୀଣ ପ୍ରକୋଷ୍ଠରୁ ଧନ୍ୟବାଦ ଜ୍ଞାପନ କରୁଛି। ସାହିତ୍ୟ ପ୍ରଗତିରେ ସହାୟକ ହୋଇଥାଏ ନା ପ୍ରଗତି ମାଧ୍ୟମରେ ସାହିତ୍ୟର ବିକାଶ ହୁଏ? ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଅନେକ ଦିନରେ ଅଭାବ ମଧ୍ୟ ସାହିତ୍ୟର ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯେମିତିକି ଭାବକୁ ପରିପ୍ରକାଶ କରିବା ପାଇଁ। ତେଣୁ ପ୍ରଗତି ଏବଂ ସାହିତ୍ୟ ଦୁଇଟି ଉଭୟ ପରିପୂରକ ଏକଥା ସତ, କିନ୍ତୁ ଯଦି ପ୍ରଗତିର ଯେଉଁ ବର୍ତ୍ତମାନ ଆଧୁନିକ ସମୟରେ ଯେଉଁ ପ୍ରଗତି କଥା ଆମେ ମାନଦଣ୍ଡ ରଖୁଛନ୍ତି ଏବଂ ପ୍ରଗତି କେବଳ ଆର୍ଥିକ ମାନଦଣ୍ଡ ବୋଲି ଆମେ ଅନୁଭବ କରୁଛନ୍ତି ପ୍ରଗତିକୁ, ସାହିତ୍ୟ ପ୍ରଗତି ପ୍ରଗତି ସାହିତ୍ୟ ଦୁଇଟି ଯାକ ଉଭୟ ପରିପୂରକ ହେଲେ ମଧ୍ୟ ମୁଁ ଅନୁଭବ କରୁଛି ବ୍ୟକ୍ତିଗତ ଭାବେ ପ୍ରଗତି ଅଭିମୁଖୀ ହେବା ପାଇଁ ପ୍ରଗତିକୁ ଆଣିବା ପାଇଁ ସାହିତ୍ୟର ସଂରଚନା ସାହିତ୍ୟର ପ୍ରୟୋଗ ଏବଂ ସାହିତ୍ୟର ଆବିଷ୍କାର ମଧ୍ୟ ହେବା ଦରକାର ମୁଁ ଅନୁଭବ କରୁଛି। ଏହା ମୋର ବ୍ୟକ୍ତିଗତ ମନ୍ତବ୍ୟ ଅଟେ। ଠିକ କହିଲେ ସାର୍, ଉଭୟର ପରିପୂରକ, କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ଯାହା କହିଲେ ସେଟା ଆଚ୍ଛା ଏଇଠି ଗୋଟେ ପ୍ରଶ୍ନ ପଚାରିବି, ଏଇଟା ବ୍ୟକ୍ତିଗତ ସ୍ତରର ନୁହଁ ଯେ ଏଇଟା ସାମୂହିକ ସ୍ତରର ପ୍ରଶ୍ନ ହେଇପାରେ। ଆଞ୍ଚଳିକ ସାହିତ୍ୟ ଉପରେ ଆପଣ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଯୋଉ ଆପଣ ବୋଧେ ରେସ୍ପଣ୍ଡ ଟ୍ରଷ୍ଟ ଗୋଟେ କଣ ଆପଣ ତା ଦେହର ମେମ୍ବର କି ଅଧ୍ୟକ୍ଷ କଣ ଅଛନ୍ତି ଗୋଟେ ଲେଖା ହେଇଛି, ଆଚ୍ଛା ସେଇଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି? ରେସ୍ପଣ୍ଡ ଟ୍ରଷ୍ଟ ବୋଲି ଆଡେ କହୁଛନ୍ତି କିନ୍ତୁ ଆଞ୍ଚଳିକ ସାହିତ୍ୟର ବିକାଶ କଥା କହୁଛନ୍ତି, ଏଇଟା ତ ଖାପ ଛଡା ଲାଗୁଛି। एकदम ठीक सर। रेस्पॉन्ड ट्रस्ट जेहेतु सर ऑल इंडिया लेवल रे हम गोटे चैरिटेबल ट्रस्ट करिछु, रिवाइव एजुकेशन सोसाइटी पीपल ऑन नेशनल डेवलपमेंट। रेस्पॉन्ड एक इंग्रजी शब्द नुहे, सबु जाकर अक्षर को प्राथमिक अक्षर को हम नहीं जोड़ीछु सर। रिवाइव पुनः प्रतिष्ठा करिवा पई जो आध्यात्मिक शिक्षार पुनः प्रतिष्ठा करिवार आवश्यकता रही ताहाकु नहीं आम करिछु सर। एवं आर प्राथमिक लक्ष्य होची वैदिक शास्त्र माध्यम युव गोष्ठी मान भितर प्रेरणा जगैवा, युव गोष्ठी को सठिक रास्ता आनिबा, वयस्क नागरिक मानकु वर्षियान व्यक्ति मानकु उपयुक्त सम्मान प्रदान करी सामाजिक व्यवस्था को सुधार आनिबार एटा होची एक प्रक्रियाकरण सर। जदियो इंग्रजी शब्द किंतु सर कोउंटी ना कोउंटी माने आंचलिक आवश्यकता मध्य रही। क्षमा करिवे इंग्रजी शब्द पई मु पुणी थरे मागुची, किंतु
जेहेतु आमे आमे ग्लोबली एवं ऑल इंडिया लेवल ताको रिप्रेजेंटेशन करिया पे चेष्टा करिछु तेणु से ऑर्गेनाइजेशन नाटी रेस्पॉन्ड बट आंचलिक विचारधारा मध्य रही सेथिरे सर थैंक यू सर आगे आगे थैंक यू सर आज्ञा सर धन्यवाद आलोचक महोदय स्वल्प समय हेले मध्य बहुत मूल्यवान वक्तव्य रखिचंती साहित्य हृदय भितरर विकास वार्ता देई थाए साहित्य व्यक्तित्व को श्रृंखलित करि थाए एवं आंचलिक प्रगति रे साहित्यर भूमिका गुरुत्वपूर्ण गोटे अंचलर भाव सहित अंचलर आवश्यकता सहित आंचलिक साहित्य जड़ित जहाँ वास्तवता को उपस्थापन करि पारे जनकर भाव को अन्य जनक पाखरे उपस्थापन करि पारे ताहा ही होची साहित्य एवं राष्ट्रर प्रगति रे आंचलिक साहित्यर विराट भूमिका रही समस्तंकर प्राथमिक एवं सामूहिक लक्ष्य हेबा आवश्यक जे निज अंचलर आंचलिक साहित्य को किभली समृद्ध करिबा ता सहित गोटे महत्वपूर्ण कथा कहिसंती आचरण आ आचरण उच्चारण पूर्वरु आचरण संशोधन आवश्यक एवं उच्चारण पर आचरण को सही बाटरे सही प्रगति पथरे नहीं जिबा ही जने साहित्यिकर प्रारंभिक कर्तव्य वर्तमान युवपीढ़ी किछि मात्रा रे पथ हुड़ुचंती तेणु सेथिपाई आपण जो अनुष्ठानटी रेस्पॉन्ड ट्रस्ट करिसंती से संपर्क में संक्षिप्त सूचना देइतिले निश्चय एहा भारतर तथा विशेषकर आम अंचलर युवपीढ़ी को किछि मात्रा रे मूल्यबोध भित्तिक शिक्षा प्रदान करुच्ची मनीष होगापाई बाट देखौची निश्चय यह आम पाई गर्व एवं गौरवर विषय शास्त्र अनुमोदित साहित्य अनुमोदित जीवन शैली जीवन यापन करबा पाई जहाँ श्रीमद् भगवत गीता आमर जीवन जीवार कला शिखाई थाए आमर सर्व शास्त्र शिरोमणि सर्वोपरि मूल्यबोध भित्तिक आंचलिक साहित्य सृष्टि करबा पाई समस्त साहित्य साधक समस्त सारस्वत प्रेमी प्रतिज्ञाबद्ध हवा दरकार अवश्य आमर ई स्वामी विवेकानंद लोक संसदर मध्य ताहा ही वार्ता स्वामी विवेकानंद वाणी को तांकर विचारधारा को गाँ गाँ रे समस्त व्यक्ति पाखरे पहुंचाइबार प्रतिज्ञाबद्धता नहीं स्वामी विवेकानंद लोक संसद विभिन्न विभाग माध्यम रे कार्यरत एवं साहित्य ही प्रगति रे सहायक एवं प्रगति द्वारा ही साहित्य समृद्ध होता है परस्पर परिपूरक यही भाव विभिन्न बिंदु पर आज आलोचक महाशय श्रीजुक्त स्वस्ति सुंदर सिंह महोदय आज कार्यक्रम टी सफल करिसेंती अशेष अशेष कृतज्ञता एवं परवर्ती कार्यक्रम आगक नापी संयोजक महोदय को अनुरोध करुच्ची धन्यवाद धन्यवाद सर बर्तमान हूँ धन्यवाद समय धन्यवाद एवं शांति पाठ करने मो सम्मान्य रवींद्र बाहिनीपति महासंघ निवेदन धन्यवाद स्वल्पर हेले मध्य बहुत सुंदर वार्ता थिला प्रथम धन्यवाद देवी आज संयोजक समय अभाव अन्य टिके म्यूट करदेवे समय अभाव से समय अल्प समय मध्य मते दुईटी कार्यक्रम चलैवा पड़ो प्रथम धन्यवाद देवी आज संयोजक सागर भाई को ये बहुत सुंदर संयोजना करछंती परवर्ती पर्याय रे आज सभापति को धन्यवाद देवी जे कि राउत सार को तांको विषय रे विशेष किसी मु कहबिनी धन्यवाद देवी जेहेतु से मध्य से आज जो संक्षिप्त विषय आज विषय वस्तु को लेकर अति सुंदर उपस्थापन सार भी करथिले परवर्ती पर्याय रे विवेक पाणी पाठ करथिबा सुश्री प्रज्ञा राउत को धन्यवाद देवी शेषरे गोटे पद कहबी साहित्य समाजर नाम उद्यान होइले साहित्यर नाम फूल प्रबंध केसर गल्पता पाखुड़ा कविता महक भाड़ मैडम टिके आपण अनम्यूट रुहंतु मैडम आपण टिके अनम्यूट रुहंतु
म्यूट करंतु आपण अनम्यूट रे अछंती वॉइस टी असुविधा होची तेबे साहित्य जहा कि स्वस्ति भाई कहिले साहित्य साहित्य होची गोटे समाज रो प्रतिच्छबि समाज रे जेते बेले जहा घटुची घटिबो घटिछि ताहाकु नेइकरी साहित्यिकटिए तार साहित्य रे स्थान देई थाए। धन्यवाद भाई आपनको अशेष स्वल्प अल्प समय मध्य आज टी जॉइन कर विलंब हो गला 10 हो गला आज 7 जॉइन करवाटा 7:30 7:30 10 हो गला आमे भी जॉइन कला बेलू 7:10 हो गला से आपणकर किसी भूल ना भाई तेणुक आमर जॉइन कर विलंब हो गला बहुत समय चेष्टा करी है ना बारंबार राउत सार को मेसेज कली बारंबार राउत सार को फोन भी करी कौन है आज जना पड़ूना तेबे आपण को अशेष धन्यवाद अल्प समय मध्य आज शीर्षक को लेकर बहुत सुंदर वार्ता रखी या पर मोर शांति पाठ ओम दौ शांति अंतरिक्ष शांति पृथ्वी शांति आप शांति औषधीय शांति वनस्पत शांति विश्वदेवा शांति ब्रह्म शांति सर्व शांति शांतिरेव शांति श्यामा शांति ओम शांति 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 त्वमेव माता च पिता त्वमेव त्वमेव बंधु सखा त्वमेव त्वमेव सर्व विद्यां द्रविणं त्वमेव त्वमेव सर्वं मम देव देव त्वमेव सर्वं मम देव देव त्वमेव सर्वं मम देव देव ओम शांति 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 मो पुणी आउ थे सागर भाई को पाख फेर जाऊँगी सागर भाई एथर आपण कार्यक्रम को आज नियंतु। धन्यवाद सर आपणकर धन्यवाद बहुत सुंदर थिला तेणु आम आपण को आमर अनुष्ठान तरफ अशेष धन्यवाद जनावु। बर्तमान मु निवेदन रखुची सम्मान्य सभापति महाशय को से सभा सांग करबा। आजिर एई पाठचक्र सभा वर्तमान सांग करागला आमर नवरंगपुर जो माने अछंती टिके रहिबे वृक्षरोपण उपरे आलोचना करिबा समस्त शेष शेष धन्यवाद। प्रदीप भाई टिके वृक्षरोपण उपरे आलोचना करंतु। भाई नमस्कार समस्त को प्रणाम। नमस्कार नमस्कार भाई गोटे खुशी लगिला जे आपण तो आरंभ करिसेंती एई सबुजायन हमर जहा चलीची वृक्षरोपण कार्यक्रम केमिति कोन करिबा आपण गोटे ये करंतु। आज भी कई मत पचारुथिले तो खाली किसी जगह नवा पड़ो जो जगह आम गछटे लगेले सर्वाइव करिवो धरंतु बाउंड्री वाल हो कि बारबे तार तार फार थिबो आ से आग्रह प्रकाश करेंगे तो अति कम माने माँ ना गछटी ए सबुजायन सांगे जिनसा को आम मिक्स करदेबा तो आउ टे अटाचमेंट आसो मझे मझे जाइए देखिए गछटी सुरक्षा हो पार। सागर कौन सागर रबाबू कौन ये करछंती को पटरे रवि भाई सागर भाई सब अच्छंती गोटे ये करंतु रायगढ़ आडे किछि योजना करंतु आमे न जाई पारले मध्ये सेपटे देखिकरी गोटे दिटा जागा रे टिके ये करंतु। मैं हम जामरंडारे चेष्टा करूछि यदि हम करि देबा जामरंडारे गोटे प्रोग्राम। हां ठीक है नहीं नहीं मु आज भी सागर संगे कथा होतली से भी कहउथले जे भाई दिबा सार दिबा जाईगिरी ये धरि के आसीबा कोटे कुमुली रु धरि आसीबा मु तो हमर जो दास बाबू को कहिछि से कहितन जे सार गछ आसिलानी गछ आसिनी गछ आसिले निश्चित आपन को दिया जिवो मो स्कूल रे मु कहिछि छेल डंगरी गत वर्ष जदिओ कहिथिली मते भी गछ मिलला नाही से देवी देवी बोली कहिकरी लास्ट बेलू को मते धरे देले भालु लांगुड। हां तेणुकरी मुझे आ विश्वास कर तेणुक सागर को कही से कहते भाई गोटे दिन संग्राम मु आपण 3 जन मिसिक कुमुली पलैबा कुमुली जाइए किसी गछ नहीं आसिक लगेबा आज जस्ट कथा होली मो स्कूल रे लगेबा कुमुली गांधीनगर ए 3टा जगार टिके टिके लगेबा गछ। भाई फॉरेस्ट डिपार्टमेंट गछ दबा किछि जदि असुविधा होछि मते कोंतु मु व्यवस्था करी किंतु कथा होछि जेती गछ नेबे से गछ सब ठीक ठाक लागिवार अछि नहले गोटे गछटिए मला माने गोटे जीवन टिए गला
ବେହେଡାରେ କଣ ଦଉନାହାନ୍ତି ଗଛ ବୋଲି ସାଗର ଆରେ ଗଛ କହୁଥିଲେ। ଠିକରେ ମିଳୁନି ଏ ବର୍ଷ। ନାଇଁ ଗଛ ଗଛଟା ତ ଠିକରେ କମ ମିଳୁନି। ଅଛି, ତେଣୁ ମୁଁ ସେ କଥାଟା କହିଲି, ଗଛ ଯିବ ମାନେ ଗଛଟି ତାର ଖାଲି ଆମେ ଲଗେଇ ଦେଇକି ଫଟୋ ଉଠେଇ ଦେଇକି ଆମେ ପଳେଇ ଆସିବା ଏସବୁ ନୁହଁ। ଯଦି ଆମେ କିଛି ନାହିଁ, ମୁଁ ବି କିଛି ଗଛ ଇଏ କରିପାରିବି, ଆମର ବି ଗଛ କିଛି ବାହାର କରିବା, କିନ୍ତୁ କଥା ହଉଛି କଣ କୋଉ ଜାଗାରେ ଲଗେଇବା ପ୍ରଥମରେ ସେ ଜାଗାଟା ଫିକ୍ସ ହଉ, ତାପରେ ଗଛ କୋଉଠୁ ଆଣିବା କଣ କରିବା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କି ହର୍ଟିକଲଚର ସାଙ୍ଗରେ ମିଶିଲେ କିଛି କିଛି ଗଛ ଆସିଯିବ। ଯଦି ଆମେ 20ଟା ବି ଗଛ ଲଗେଇବା ସର୍ଭାଇଭ କରିବା ଦରକାର, କାରଣ ଏ ବର୍ଷ ମୋର ସାରେ 14-15ଟା ଆମେ ମୂଲ୍ୟବାନ ଗଛ ଗଲା ପରେ ଚଢେଇଗୁଡାରେ ମୁଁ ଅନୁଭବ କରିଛି ଭାରି କଷ୍ଟ ହେଇଛି। ଗୋଟେ ଗଛର ଅଭିଶାପ ବି ମଣିଷ ଉପରେ ପଡେ, ଆମେ ଲଗେଇଦବା ପାଣି ଦବାନି ଯତ୍ନ ନବାନି, ସେଇଟା କଷ୍ଟ। ସାରେ ଆର ବର୍ଷ ତେଣୁ ଯୋଉ ଗଛଗୁରା ସବୁ ସ୍କୁଲରେ ଲଗେଇଥିଲୁ ସବୁ ବଞ୍ଚିଛି। ହଁ ଆଉ ବଞ୍ଚିଛି, ବାସ୍ ଆଉ ସେଇଟା ହଉଛି ସବୁଠୁ ବଡ କଥା ଯେ ତାର ଡକୁମେଣ୍ଟେସନ ହଉ। ଗଲା ବର୍ଷ ଆମେ ଲଗେଇଲୁ ଏତିକି ଗଛ, ଏତିକି ବର୍ଷ ବଞ୍ଚିଲା, ଏବେ ଏ ବର୍ଷ 14ଟା ଗଛ ମରିଗଲା, 14 ଦିନ ପର୍ଯ୍ୟନ୍ତ ମୋର ଅବସ୍ଥା ଖରାପ। କାହିଁକି ସାରେ ମଲା ଯୋଉ ପୋଖରୀ ନା ହୁଡାରେ ମଣିଷର ଯେତିକି ଗଛ ଅବହେଳାରୁ। ଲଗା ହେଇଥିଲା ଯୋଉ 10-20ଟା ସେଇ ହଁ ଗଛ ଗୁରା ଟିକେ ପ୍ରୋବ୍ଲେମ ହେଇଛି, ଆଉ ନହେଲେ ସବୁ ଗଛ ଆମର ବଞ୍ଚିଛି। ଆମର ବାସ୍ ପାଖାପାଖି ଗୋଟେ 400 ଗଛ ଖଣ୍ଡେ ଲାଗିଥିଲା। ନାଇଁ ଗତ ବର୍ଷ ଯେତିକି ଗଛ ଲଗା ହେଇଥିଲା, ଯଦିଓ ସେଥିରୁ ଲୋକେସନ ସ୍କୁଲ 20 ରୁ ଟିକେ 20ଟା ଗଛ ପ୍ରୋବ୍ଲେମ ଆସିଥିଲା। ମରିଯାଇଛି। ହଉ ଯିବା ଭାଇ, ନାଇଁ ଗଛ ଲଗେଇବା ସହିତ ସେ ଗଛ କୋଉଠି କଣ ବଢିଛି, କେତେ କଣ ହେଇଛି, ତାର ଗୋଟେ ସର୍ଭେ ଇଏ କରିକିରି ନବରଙ୍ଗପୁର ଅନ୍ତତଃ ଗୋଟେ ଷ୍ଟେପ ନଉ ଯେ ଆମେ ଖାଲି ଗଛ ଲଗେଇନୁ ଏ ବର୍ଷ, ବିଗତ ବର୍ଷର ଗଛ ଗୁଡାକର ବି ଆମେ ଇଏ ନେଇଛୁ, ସବୁ ସୁସ୍ଥ ଅଛନ୍ତି, ଏତିକି ମରିଛି କି ଏତିକି ହେଇଛି, ଏ ବର୍ଷ ସେଥିପାଇଁ ଆମେ ଏତିକି ପ୍ରିକସନ ନେଇଛୁ, ଗଛର ଇଏ ହେଲା କମ ଲଗେଇବା, କିନ୍ତୁ ସେଗୁଡା କେମିତି ସର୍ଭାଇଭ କରିବ। ପ୍ରଫୁଲ୍ଲ ଆଜ୍ଞା ଭାଇ ତ କେଡେ ସେଥିପାଇଁ ଆମେ ସୁନ୍ଦର ଟିକେ ଗଛ ସବୁ ଲଗଉଥିଲେ, ଏବେ ଯେହେତୁ ଇଏ ଭିତରେ ସ୍କୁଲ ଭିତରେ ରହିଲା, ହତା ଭିତରେ ରହିଲା, ସେ ସୁରକ୍ଷିତ ଏକ ପ୍ରକାର। ଆଜ୍ଞା ତ ଆଜ୍ଞା ସେମିତି ନା ଜାଗା ଆମର ପ୍ରାୟ ମନରେ ମୋ ବାପା ଯେତିକି ଲାଗିଥିଲା ସବୁ ରବି ସାରେ ବଞ୍ଚିଛି। ଆମେ ଯୋଉ ରାଇ ଘରେ ଲଗେଇଥିଲୁ ଯେତିକି ପ୍ରାୟ ସବୁ ବଞ୍ଚିଛି। ଯାହା ହଉ ସେଇଟା ଗୋଟେ ନାଇଁ ବଡ ଗତ କଥା। ବର୍ଷ ଆମେ ଯେତିକି ଗଛ ଲଗେଇଥିଲୁ, ଯେତିକି ସ୍କୁଲରେ ଲଗେଇଥିଲୁ, ସେ ସବୁ ଗଛ ବଞ୍ଚିଛି। ସେମାନେ ରାଇଟ। ତାର ଯତ୍ନ ନେଇଛନ୍ତି, କିନ୍ତୁ ତାପରେ ଅବଶ୍ୟ ବାଡିରେ ଶେଷ ବି ଲଗେଇଥିଲୁ ପର୍ଯ୍ୟାୟରେ ସାର୍, ମୁଁ ଆମେ ନିଜେ ଲଗେଇ ସବୁ ଗଲା ବେଳକୁ ଲୋକଙ୍କ ଗଛ ଆଉ ବାଡିରେ ବି ଯାଇ ନଥିଲେ। ଗଛ ଲଗେଇଛୁ। ଆଚ୍ଛା ସାଗର ଭାଇ, ଆଜ୍ଞା ସାର୍। ଭାଇ ମାନେ ରବି ଭାଇ ସମସ୍ତଙ୍କୁ ଅଛନ୍ତି, ଶୁଭେଚ୍ଛା ସାଗର ଭାଇ ପ୍ରଣାମ। ଶୁଣନ୍ତୁ, ଆମେ ସେଇ 4-5 ଜଣ ମୋ ଲୋକ କଥା ଏଇଠି ହଁ ରହିଲେ। ଶୁଭୁଛି? ମନୋରମା ଦିଦି ମ୍ୟାଡାମ ଅଛନ୍ତି ବୋଧେ? ନମସ୍କାର। କୁହନ୍ତୁ ନମସ୍କାର। ଆଜ୍ଞା ଆଜ୍ଞା, ଆପଣଙ୍କୁ ପ୍ରଣାମ ହଁ ପ୍ରଣାମ। ନମସ୍କାର। ମୁଁ ଆମ ସ୍କୁଲରେ ଯେତିକି ଗଛ ଲଗେଇଥିଲି ସବୁ ବଞ୍ଚିଛି ଭାଇ। ଆରେ ବା ଖୁସି ଖବର। ଏ ଯାହା ଏ ହଉ। ଏ କଥା ଗୁଡା ଆଉ ଶୁଣିବାକୁ ଫୁଲ ଭଲ ବି ଲାଗେ। ଫୁଟିଛି, ମୋ ନିଜ ତରଫରୁ ମୁଁ ଗଛ ସବୁ ସଂଗ୍ରହ କରିକି ନେଇକି ଲଗେଇଥିଲି। ଆଚ୍ଛା ଏବେ ଦେଖନ୍ତୁ ମୁଁ ଯାଇଥିଲି କଥା ଦେଖିକି ହଉଛି, ଆସିଲି, ସବୁ ଗଛ ଅଛି। ନାଇଁ ମୋର ବାଡିରୁ ମଧ୍ୟ ମୁଁ କିଛି ଡାଳ ଫାଳ ଭାଙ୍ଗିକି ନେଇକିରି ମୋ ସ୍କୁଲରେ ଲଗେଇଥିଲି, ସବୁତକ ଗଛ ବଞ୍ଚିଛି। ବାସ୍ ବାସ୍ ରବି ଭାଇ, ଏବେ ଆପଣ ଠିକ କଥା କହିଲେ, ଗଛ ଦରକାର ନାହିଁ। ମୁଁ ଆମର ମୁଁ ସ୍କୁଲ ଗୋଟେ ଗୁଡାକରେ ଗୋଟେ ସଜେସନ ଦେବି ଅଭିଯାନ କି ଆଜ୍ଞା? ଆରମ୍ଭ ହଉ ଯେ ଆମେ ଆଜ୍ଞା ସୌନ୍ଦର୍ଯ୍ୟ ଆଜ୍ଞା, ମୁଁ ବର୍ଦ୍ଧକ, ଗୋଟେ ଧରନ୍ତୁ ସଜେସନ ଟଗର ଦେବି ଗଛ ହଉ କି ଇଏ ଗଛ ହଉ, ଏ ବର୍ଷ ଏ ବି ଲାଗୁ, କିଛି ଅସୁବିଧା ନାହିଁ, ଡାଳ ଖଣ୍ଡେ ଖଣ୍ଡେ କାଟିକି ଲଗେଇବା କଥା ଆଉ କଣ, ସିଏ ରବି ବି ନାଇଁ ସେଇଆ ବଞ୍ଚିଯିବ। କହୁଛି, ମୁଁ ଯେତିକି ଗଛ ମୋର ରାଉତ ସାର୍, ବାଡିରୁ ମୁଁ ହଁ ଭାଙ୍ଗିକିରି କୁହନ୍ତୁ ନେଇଥିଲି, ଦିଦି କୁହନ୍ତୁ। ସବୁ ଟିକିଏ ଗଛ ମୋ କଥା ବଞ୍ଚିଛି। ଦିଦି ଶୁଣନ୍ତୁ। କୁହନ୍ତୁ। ଆମର କୁହନ୍ତୁ। ସର୍ଗୁଲି ଆଶ୍ରମ ଯୋଉ ଗୋଟେ ଅଛି, ଅନାଥ ଆଶ୍ରମ, ସେଇଠି ଯାଇକି ଯଦି କିଛି ଫଳ ଗଛ ପିଲାଙ୍କ ପାଇଁ ଲଗା ଯାଇ ପାରନ୍ତା, ଟିକେ ଭଲ ହୁଅନ୍ତା। ମୁଁ ଗଲା ବର୍ଷଠୁ ଭାବିଛି ଏଇ କଥାଟି। ପିଜୁଳି ଗଛ ସରଗୁଲିରେ ସହଜରେ ଅନାଥ ମିଳିଯିବ। ଆଶ୍ରମ ଅଛି, କିଛି ଫଳ ଗଛ ଯଦି ଲଗା ଯାଇ ପାରନ୍ତା, ସେ ପିଲାମାନେ ବି ଖାଆନ୍ତେ, ସେ ତାର ପରିବେଶର ସୌନ୍ଦର୍ଯ୍ୟ ବି ଟିକେ ବଢନ୍ତା, ଭଲ, ମୁଁ ଭାବୁଛି ସେଇଠି ଗଲେ ଟିକେ ଭଲ ହୁଅନ୍ତା। ନାଇଁ ଭଲ ସଜେସନ, ପିଜୁଳି, ଡାଳିମ୍ବ, କମଳା, ଏ ତିନିଟା ଗଛ ସହଜେ ମିଳିଯିବ, ଅନ୍ୟ ଗଛ ହଁ, ମିଳିବା ଟିକେ କଷ୍ଟ। ତାପରେ ସାଗର ଟିକେ ଇଏ କରିବା, ସେମାନେ କୋଉଦିନ ଗୋଟେ ଚେଷ୍ଟା ଯୋଜନା କର। କରୁଛନ୍ତି, ଆମେ ବି ଆଉ ଯଦି ତାଙ୍କ ସହିତ ଟିକେ ମିଶିଯିବା ଆଉ ଟିକେ ଭଲ ହବ। ଅପା ମୁଁ ଯୋଗାଯୋଗ କରନ୍ତି ତାଙ୍କ ସାଙ୍ଗରେ। ଅପା ହୁଁ। ହଁ ମୁଁ କହିଲି ଆମେ ଏଇ ରବିବାର ଦିନ ପ୍ରଫୁଲ୍ଲ ସାରଙ୍କ ସହିତ ଆଉ ବିଓ ମାଝି ସାରଙ୍କ ସହିତ ହଁ ଚଢେଇଗୁଡା ସ୍କୁଲରେ ଏଇ ଯୋଉ ଗଛ ସବୁ ଆପଣ କହିଲେ ସବୁ ଆଉ ହଁ ମେଡିସିନ ଗଛ ପ୍ରାୟ ଲଗେଇଛୁ। ଆଉ ଆପଣ ଯୋଉ କହୁଛନ୍ତି ଯୋଉଠିକି ସେଇଠିକି ଆମେ ନେଇକି ସେଇ ଗଛ ମାନେ ସବୁ ଲଗେଇବୁ ଆଉ। ହଁ ଆପଣ ଟିକେ କଥା ତାଙ୍କ ହେଇଯାଆନ୍ତୁ ଆଉ। ସହିତ ସେ ତ ବାଟରେ ଗଛ ଆଣିବାକୁ ବି ସେଠି ସୁବିଧା ହବ। ହଁ ସେଇ ବାଟରେ ରବି ବି ଟୁଙ୍ଗୁଲିରୁ ଆଣିକି ଆମେ ରହୁଛନ୍ତି ସେଠି ଲଗେଇବୁ ଆଉ। ହଁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରି ସେମାନେ ଯାହା ଲଗେଇଛନ୍ତି ଲଗାନ୍ତୁ। ଆମ ତରଫରୁ ଆମର ବିବେକାନନ୍ଦ ବିଚାରଧାରା ତରଫରୁ କିଛି ଗଛ ଲାଗୁ। ଆଜ୍ଞା
ଗଛ ଗୋଟେ ରହିଲେ ଆହୁରି ସେ ପିଲାମାନେ ଟିକେ ଫଳ ବି ଖାଇବେ, ଟିକେ ଶାନ୍ତି ଲାଗନ୍ତା। ଗୋଟାଏ କାର୍ଯ୍ୟକ୍ରମରେ 10-15ଟା ଗଛ ଲଗେଇଲେ ସଫିସିଏଣ୍ଟ, କିନ୍ତୁ ଗଛ ସବୁ ହଁ, ବଞ୍ଚିବାର ଅଛି। ତା ପାଇଁ କଦଳୀ ଯତ୍ନ। ମୁଖ୍ୟ କଦଳୀ ଗଛଟା ମଧ୍ୟ ସାର୍ କେତୋଟି ଲଗେଇବାକୁ ପଡିବ। ହଁ, କଦଳୀ ଗଛ ମିଳିଯିବ, ଅସୁବିଧା କିଛି ହଁ, ନାହିଁ। କଦଳୀ ଆପଣ ଯୋଉ କହିଲେ ପିଜୁଳି, ଡାଳିମ୍ବ, ହୁଁ, କମଳା, ଏ କମଳା 3ଟା ଟା ଗଛ ମିଳିବ। ଆଉ କମଳା ଏମିତି ନହେଲେ ଅନ୍ୟ ଆଉ ଜାମୁକୋଳି, ଫଳ, ହଁ ଜାମୁ କୋଳି ମିଳିଯିବ ଗଛ। ସେ ଛୁଆ ତାଙ୍କର ଗୋଟେ ମାନଙ୍କୁ ତ ଡେଟ୍ କିଏ ଫିକ୍ସ ଫଳ କର, ଫଳ ଟିକେ କେବେ ଯିବା। ଦଉନାହାନ୍ତି ନା। ଆଜ୍ଞା ସାର୍। ହୁଁ। ସାର୍ ସେମାନେ ଆମର କଣ ଝରି ପାଉଛନ୍ତି, ଗାଁରେ ଗୋଟେ ବରଂ କାର୍ଯ୍ୟକ୍ରମ ଗଛର ହବ। ହେଲେ କିଛି। ଝରି ଗାଁରେ ଗୋଟେ କାର୍ଯ୍ୟକ୍ରମ, ଝରି ସିନସାରିରେ ଗାଁରେ ଚନ୍ଦା, ଗୋଟାଏ, ରାଇଘରରେ ସେଇଠି କରିବା ଆଉ ଅନାଥ ରାଇଘରରେ ଆଶ୍ରମ। ଆମେ, ହଁ ଆଜ୍ଞା। ଆଉ ସିନସାରି ସାର୍ ଯୋଉ କହୁଥିଲେ, ପ୍ରଦୀପ ସାର୍ କୋଉଠି ଗୋଟେ କରିବେ କହୁଥିଲେ, ସେଇଠିକି ଯିବୁ ଆମେ। ସେ 3ଟା ରାଇଘରରେ କାର୍ଯ୍ୟକ୍ରମ ହଉ। ସାଗର ଶୁଣ ମୋ କଥା, ରାଇଘରରେ ଯଦି ଆମର କରିବ, ଶନିବାର ଆଜ୍ଞା ସାଗର ତାହେଲେ ଶନିବାର ହବନି ଏଥର, ଶନିବାର ସେକେଣ୍ଡ MSA ମିଟିଂ ଅଛି। ନାଇଁ ନାଇଁ ଏଇ ସାଗର ଶନିବାର ନାଇଁ ଶୁଣ ମୋ ଭାଇ, କଥା, ଆଉ ଗୋଟେ ରାଇଘରରେ ଯଦି ଶନିବାର। କରିବ, ଆମର ଏବିଓ ଯୋଉ ଅଛନ୍ତି ନେପାଳ ଦେ ସାର୍, ତାଙ୍କ ସହିତ ଟିକେ ଯୋଗାଯୋଗ କରିଦିଅ। ଗୋଟେ ଆଜ୍ଞା ଦିନ ସ୍ଥିର କରିକି ଯାଇ ପହଞ୍ଚିଯିବ। ଠିକ ଅଛି। ସିଏ ତ ଅନାଥ ଆଶ୍ରମ ରିଲେଟେଡ, ମୁଁ ତା ସହିତ କଥା ହେଇଯିବି, ଡେଟ୍ ଫିକ୍ସ ହଁ କଲେ ହଁ, ଅନାଥ ଆଶ୍ରମ ଆଜ୍ଞା ମୁଁ କଥା ହେଇଯିବି ନେପାଳ ସହିତ। ଟିକେ ଭଲ ଠିକ ହୁଅନ୍ତା, ଅଛି। ଟିକେ ମୁଁ ହଁ, ଭାବୁଛି, ଭଲ ମୁଁ ଭଲ ଗଲା ବର୍ଷ ସଜେସନ ବି ଦେଲେ ମନେ ଭାବିଥିଲି। ପକେଇଲେ। ନେପାଳ ସାର୍ ଙ୍କୁ ସାର୍ କହିଦିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ମିଶିକି ଲଗେଇଦେବୁ ଆଉ। ହଁ, ମୁଁ ହଁ ଯାଇ କହି ଦେଖିଥିଲି ଆମ୍ବ ଗଛ କେତେଟା ସେମାନେ ଲଗେଇଛନ୍ତି। ଆଉ ଆମେ ଆଉ ହୁଁ ଟିକେ କଦଳୀ ଫଦଳୀ, ଏମିତି ପିଜୁଳି, ଡାଳିମ୍ବ, ଜାମୁକୋଳି, ଏଇ ସବୁ ଟାଇପର ଲଗେଇଦେଲେ ଛୁଆ ମାନେ ଟିକେ ଫଳ ଖାଇବେ। ଠିକ ଟିକେ ଅଛି, ଭଲ ଭଲ ଲାଗିବ। ସଜେସନ ଦିଦି ଗୋଟେ ଦେଲେ। ଆଉ କେବେ ତାପରେ ଦିଦି ସାରେ ଆସୁଛନ୍ତି? ତାପରେ ସାରେ ସେଠି ବି ଗୋଟେ କାର୍ଯ୍ୟକ୍ରମ ମଝିରେ ହେଇଥିଲା। ସେଠି ତ ମୋବାଇଲ କେତେ ଛାଡି କାର୍ଯ୍ୟକ୍ରମ ହଉଛି। ହଁ ହଁ, ଆମେ ସେଠି କରିଥିଲେ ବା, ମୋବାଇଲ ଛାଡ ଇଏ ବହି ପାଠ ପଢ, ହଁ ହଁ ପାଠ ବହି ପଢ, ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା। ପିଲାଙ୍କୁ ବିସ୍କିଟ ଫିସ୍କିଟ ସବୁ ଦିଆ ହେଇଥିଲା, ସେ କରାହେଇଥିଲା। ସେ ଆଶ୍ରମକୁ ତ ମୁଁ ବର୍ଷକୁ 2-3 ଥର ଯାଏ ପ୍ରାୟ ବୁଲିବାକୁ। ହୁଁ। ତାର ଆଉ ଗଭର୍ଣ୍ଣମେଣ୍ଟ ନବା ଆଗରୁ ମୁଁ ତା ସହିତ ସଂଶ୍ଳିଷ୍ଟ ହଁ ସମ୍ପୂର୍ଣ୍ଣ ହଁ ଭାବେ ଆପଣ ଥିଲି। ମାନଙ୍କର ସହଯୋଗ ସବୁ ରହିଛି ତାପରେ ମୁଁ ଗଭର୍ଣମେଣ୍ଟ ନେଲା ଜାଣିଛି। ପରେ ସେମାନେ କହିଲେ ଏବେ ତ ଗଭର୍ଣମେଣ୍ଟ ଆମର ଫଣ୍ଡିଙ୍ଗ ହଁ, କରୁଛି ଆଉ ତମେ ଆଉ ଆମର ମନିଟରିଂ ପ୍ରୋବ୍ଲେମ କିଛି ନାହିଁ, ମନିଟାରୀ ପ୍ରୋବ୍ଲେମ। ହଁ ଆଉ ଆପଣ ମାନେ ଖାଲି ହୁଁ। ଆସିକି ପିଲାମାନଙ୍କୁ ଟିକେ ଯଦି କିଛି ଦିଗଦର୍ଶନ ଦଉଛନ୍ତି ଦିଅନ୍ତୁ। ସାର୍ ତାକୁ ଗଭର୍ଣ୍ଣମେଣ୍ଟ ଏବେ ନେଇଗଲାଣି ତାହେଲେ ନାଇଁ? ଗଭର୍ଣ୍ଣମେଣ୍ଟ ନେଇଛି ମାନେ ଟିଚର ମାନଙ୍କୁ ସାଲାରୀ ଦଉଛି, ପିଲାମାନଙ୍କୁ ହଷ୍ଟେଲ ଖାଇବାକୁ ଦଉଛି ପଇସା। ଦଉଛି ହଁ। ଆଗରୁ କିଛି ଦଉନଥିଲା, ସମସ୍ତଙ୍କ ପଇସାର ସହଯୋଗ ଏତେ ଆଉ ଆଗ ପରି ଅଭାବ ନାହିଁ। ସମସ୍ତଙ୍କ ସହଯୋଗରେ ଚାଲିଥିଲା ଆଉ, କିଏ କିଛି କିଛି ଫଣ୍ଡିଙ୍ଗ ମନ୍ଥଲି ହଁ। ଦଉଥିଲେ ସବୁ ମାନେ କରୁଥିଲୁ ଆଉ। ହଉ ଦିଦି ବହୁତ ବହୁତ ଧନ୍ୟବାଦ। ଆଉ କେବେ ଆଉ ଏପଟେ ଆଗମନ ହଉଛି? ମୁଁ ତ ପଳେଇ ଆପଣ ଆସିଛି, ଅଗଷ୍ଟ ସେପ୍ଟେମ୍ବରରେ ଯିବି, ସେପ୍ଟେମ୍ବର 1ରେ ଯାଇ ପୁଣି ପହଞ୍ଚିବି ଆଉ। ଗୁରୁ ହଉ ପୂଜାକୁ ଆଉ। କୌଣସି କାର୍ଯ୍ୟକ୍ରମ ବେଳକୁ ପୁଣି ଭେଟଘାଟ ହବ ଆଉ। ହଉ ଏଇଥରକ ଆଜ୍ଞା। ଆମର କୋଉଠି ଭେଟ ହେଇଥିଲା? ରାଇଘର ସେ ଯୋଉ ଭୋଜି ବହି ହଉଥିଲା ପୁସ୍ତକ ରାଇଘର ସେ ବହି ଉନ୍ମୋଚନରେ ଉନ୍ମୋଚନ, ହଁ ହଁ ବହି ଫେରିବାକୁ ଉନ୍ମୋଚନ। ହେବ ଦିନେ। ବହି ଉନ୍ମୋଚନ ହଁ ସମୟରେ ହଁ ଫେରିବାକୁ ହବ ଦିନେ, ହଁ ସେଇଠି। ଭଲ ଲାଗିଲା ସେ କାର୍ଯ୍ୟକ୍ରମଟି। ହଁ ହଁ, ଭଲ ଇଏ ହଁ। କରିଥିଲେ। ଏ ତ ଜଞ୍ଜାଳ, ସରକାରୀ ଜଞ୍ଜାଳ ଯାହା ଆଜିକାଲି ବଢି ଯାଉଛି ଆଉ କୁହନ୍ତୁନି ଅବସ୍ଥା। ମୁଁ ଏବେ ବସିବି ଗୋଟେ 2-3 ଘଣ୍ଟା। ମୁଁ କାମ ମୁଁ ଯିଏ ମୋ ହଉ ସାର୍, ମୁଁ ମଧ୍ୟ ଆଉ ମୁଁ ଗୋଟେ ମୋ ସଂସଦରେ କ୍ଷୁଦ୍ର ଅଛି, ମାଟି ବୁଦ୍ଧି, ଲଗ୍ନାରେ କ୍ଷୁଦ୍ର ଅଛି। ସେଠିରେ ଅନୁଭବରେ ମୋର ଶିକ୍ଷକ ଜୀବନର ଅନୁଭବ ଗୋଟେ ଗୋଟେ ସିରିଏଲ କରିକି 6 ବଢିଆ ଭାଗରେ ଲାଗୁଛି ବଢିଆ ଲେଖନ୍ତୁ। ଛାଡିଦେବି। ଲାଗୁଛି। ହଁ ହେଲା ଆଉ, ବଢିଆ ହବ। ଲେଖନ୍ତୁ ଲେଖନ୍ତୁ ଲେଖନ୍ତୁ, ତାକୁ ତ ଆପଣ ପାଖରେ ରହିଲେ ବହି ଫହି ଗୋଟେ କରନ୍ତୁ। ନାଇଁ, ଛାଡି ଏଇପଟରେ ତାକୁ ସାରିଲାଣି ଉନ୍ମୋଚନ, ଫେସବୁକ ରେ, ହ୍ୱାଟସଆପ ରେ ଛାଡିଦବା ଟିକେ ଆମର ତାହେଲେ ବିଭିନ୍ନ ବହି ଗ୍ରୁପ ଫହି ରେ। କରନ୍ତୁ। ଗୋଟେ ବହି ହଉ, ଏଇପଟେ ହଁ, ଆମେ ତାକୁ ଗୋଟେ ପ୍ରବନ୍ଧ ପ୍ରୋଗ୍ରାମ। ଯେ ଆପଣ ମାନଙ୍କର ଶୁଭେଚ୍ଛା ଥାଉ, ପ୍ରବନ୍ଧ ପାଇଁ ଗୋଟେ ଲାଗିଛି, ନାଇଁ, ଦେଖାଯାଉ। କରିବା ଆମର ଏଇପଟ କାର୍ଯ୍ୟକ୍ରମ ଗୋଟେ କରିକି ତାକୁ ବହି ଉନ୍ମୋଚନ କରିବା ଆଉ। ହଉ, କଣ ରବ୍ୟ କଣ କହିବେ ବୋଲି କହୁଥିଲେ? ମୁଁ ଆଉ ଗୋଟେ ସଂସଦରେ ଅଛି ସାର୍, ସେପଟରୁ ଏପଟକୁ ପଳେଇ ହଁ ଆସିଛି, ଏପଟରୁ ଆଉଥରେ ଠିକ ସେପଟକୁ ଅଛି ଯିବି, ସେଇଠି ଠିକ ବକ୍ତା ଅଛି। ଥିଲି। ହଁ ହଉ ସେତେବେଳେ ଭଲ ବକ୍ତା ହେଲା। ଥିଲି, ଫକୀର ମୋହନଙ୍କ ଉପରେ ଗୋଟେ କିଛି ରଖିଲି ଯୋଉ ପ୍ରବନ୍ଧଟି, ସେଇ ବକ୍ତା ହୁଁ ସେଇ ବକ୍ତବ୍ୟ ରଖିଥିଲି ଫକୀର ମୋହନଙ୍କ ଉପରେ ଟିକେ। ସେମାନେ ଅନୁରୋଧ କରିଛନ୍ତି ସାର୍, ପ୍ରାରମ୍ଭିକ ସମୟ ଆପଣ ଗୋଟେ ଭଜନ ଗାନ କରିବେ, ଭଜନ ସନ୍ଧ୍ୟା, ସେଇଟା ଲିଙ୍କ ମୁଁ ହୁଁ ନିଜେ ଦଉଛି ବୋଲିବା କଥା। ହଉ ଭଲ କୁଆଡୁ କୁଆଡେ ହେଲା ଡାକି ଯେତେ ଦଉଛନ୍ତି ସାର୍, କଣ କରିବା, ଉପାୟ ନାହିଁ, ମନା କରି ହଉନି। ପ୍ରଦୀପ ଭାଇଙ୍କ ଭଳିଆ ଯେତେ ସେ ଏନଗେଜ ଯେତିକି ରହିଲେ ଡାକିଲେ ସେତେ ସେତିକି ଭଲ ଆଡୁ ଆଉ।
ନା ଯେତେ ଏନଗେଜ ରହିଲେ ସେତେ ଭଲ। ନାଇଁ ସାର୍ ବହୁତ ବଢିଆ ସଂଯୋଜନା ଏବେ କରିଥିଲେ ଗୋଟେ କୋଉ ସାହିତ୍ୟ ସଂସ୍ଥା ଗୋଟେ ସଂଯୋଜନା କରିଥିଲେ, ବହୁତ ସୁନ୍ଦର କରିଥିଲେ ରବି ସାର୍, ମୁଁ ଆରଥରକୁ ଶୁଣିଥିଲି। ଏଠି ଆମର ସଂଯୋଜକ ରହିବେ, ପ୍ରଦୀପ ଭାଇ ରହିବେ ଆରଥରକୁ ବକ୍ତା। ଏଥରକ ଆଉ ଇଏ ମିଳିଲେ ନାହିଁ, ଆମେ ଖୋଜା ଖୋଜି ତାଙ୍କୁ ଆଣିଲେ। ପ୍ରଦୀପ ସାର୍ ବାହାର ଜିଲ୍ଲାରେ ପ୍ରଦୀପ ସାର୍ ରହୁଛନ୍ତି। ବା ବାହାରକୁ ପଳଉଛନ୍ତି। ବାହାର ଜିଲ୍ଲାରେ ରହୁଛନ୍ତି। ସାର୍ ହଉଛନ୍ତି ମାଟି ଇଣ୍ଟରନ୍ୟାସନାଲ ଲଗ୍ନର ଲୋକ। ମୁଁ ଅଛି ରାଜ୍ୟ ମୁଖ୍ୟ ସମୀକ୍ଷକ ଅଛି ସାର୍। ରାଜ୍ୟ ହୁଁ ମୁଖ୍ୟ ସମୀକ୍ଷକ ଅଛି ମୁଁ ମାଟି ଲଗ୍ନାର କିଶୋର ଭାଇଙ୍କର। ସେଇଠି ହେଲା। ବୁଧବାର ଦିନ ଲିଙ୍କ ଦଉଛି, ଶୁକ୍ରବାର ଦିନ ଗଳ୍ପର ଇଏ ରହୁଛି। ଆଜି ମଧ୍ୟ ମତେ କହୁଥିଲେ ଆପଣ ସେପଟେ ବି ମୁଁ ସଂଯୋଜନାରେ ଅଛି ଭଲ। ବକ୍ତାରେ ରହିଲି ପୁଣି ସମୀକ୍ଷାରେ ରହିଛି। ଆଉ କବିତା ତ ମୁଁ ଶୁଣିନି, ଆଉ ଭଜନ ଶୁଣିଲେ ତ କାହାର ସମୀକ୍ଷା କରିବି, ମୁଁ ଏପଟକୁ ପଳେଇ ଆସିଲି। ମୁଁ କହିଲି ଆପଣ ମାନେ ହଉ ସେପଟେ ଥାଆନ୍ତୁ, ଏବେ ଯାଇ 8ଟା ସେପଟେ ପରେ ମୁଁ ଜଏନ କର। ଫୋନ ମାରିବି। ଠିକ ଅଛି, ଏବେ ଏଇଠି ଯାଇ ବସିଲେ ସେପଟେ ଜଏନ କୋଉଠି କରନ୍ତୁ ଯିବି। ଆଉ। ହଉ କାର୍ଯ୍ୟକ୍ରମ ସମାପ୍ତି କରିବା। ସାର୍ ହଁ ନମସ୍କାର। ଆଜ୍ଞା ହଁ ଆଜ୍ଞା ସାର୍ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ପ୍ରଦୀପ ଭାଇ ନମସ୍କାର। ସାର୍ ଧନ୍ୟବାଦ, ଠିକ ଅଛି। ନାଇଁ ଦିଦି ଆରଥରକୁ ପ୍ରଦୀପ ନମସ୍କାର, ଭାଇ ବକ୍ତା ରହିବେ। ଠିକ ଅଛି। ପ୍ରଦୀପ ଭାଇ ଆରଥରକୁ ବକ୍ତା ରହିବେ, ଭାଇ ମୁଁ ରହିବି। ମୁଁ ତ ଜାଣିବାରେ କେତେବେଳେ କୋଉଠି। ହ୍ୟାଲୋ। ହଁ ହଁ ସେଇଥିପାଇଁ ମୁଁ ଭାଇ ଗୁରୁତ୍ୱ କୁହନ୍ତୁ। ଆପଣଙ୍କୁ ଦଉନୁ ବା, କେତେବେଳେ କୋଉଠି ଥିବେ କଣ କୋଉଠି ହଁ ଏଇଠି ଏବେ ପୁଣି ଭୁବନେଶ୍ୱର ଆଡେ ଦୌଡିବାକୁ ପଡିବ, କଣ କରିବା। ଏବେ ବାହାରିବେ ନା କଣ ସେଇଥିପାଇଁ ଭାଇ? ଭାଇ ଏବେ ନାଇଁ ବା। ଏବେ ବାହାରିବେ, ଏବେ ବାହାରିବେ ନା କଣ? ଆଜ୍ଞା ନାଇଁ ନାଇଁ ଏବେ ନାଇଁ, କାଲି ଆସିକି ହବ ସେଇ ରବିବାର ସୋମବାର ଆଡକୁ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କହିଲି ଏବେ ବସରେ ଅଛନ୍ତି ନା କଣ ବୋଲି ଭାବିଲି ମୁଁ। ନାଇଁ ଏଇଠି ପଦାକୁ ଟିକେ ବାହାରି ପଡିଛି। ନାଇଁ ଉମରକୋଟରେ ଅଛନ୍ତି ତ ଏବେ? ହଁ ନା ଯାଇପାରିବି ଜୟପୁରରେ ଅଛନ୍ତି? ଉମରକୋଟରେ ନା ଭାଇ। ନାଇଁ ନାଇଁ ଉମରକୋଟରେ ନା। ହଁ ଭାଇ ଉମରକୋଟରେ ଅଛି ହଉ ନା, ଜୟପୁରରେ ଆଉ କେମିତି। ହଉ କାଲି ଭେଟ ହବ ସକାଳୁ। ଭାଇ ଆଉ କିଛି ବହି ଦିଅନ୍ତୁ ପାଠ ସକାଳୁ ଭେଟ ପଢିବା। ହବ। ସେ ହଁ ମାନେ ମନୀଷାର ମୁଖଶାଳା ଏତେ ସୁନ୍ଦର ବହିଟିଏ, କେତେ ଜ୍ଞାନୀ ଗୁଣ ଭାଇ ଲୋକର ମୁଖ ଖୋଲି ଦଉଛି, ମୁଖା ଖୋଲି ଦଉଛି। ସିଏ ମନୀଷାର ମୁଖଶାଳା ଟା 15 ଥର କି 20 ଥର ତଳୁ ପଢିବି। ଯେତେ ଯାଉ ପଢିଲେ ବି ମାନେ ମୋ ସେ ମନ ବୁଝୁନାହିଁ। ଆପଣ ପ୍ରବନ୍ଧ ପଢୁଛନ୍ତି, ପ୍ରବନ୍ଧ ପଢୁଥିବା ଲୋକ, ଲେଖୁଥିବା ଲୋକ ସରି ସରି ଯାଉଛନ୍ତି ଓଡିଆ ସାହିତ୍ୟରୁ। କଣ କରିବା। ନାଇଁ ନାଇଁ ମୁଁ ପାଠକଟିଏ, ଆପଣ ତ ପ୍ରଥମରେ ପ୍ରମାଣ କରାଇଦେଲେ ଯେ ରବି ଭାଇ ହଉଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଣ ଭଲ ପାଠକ। ଏଡି ଆଉ ରାଉତ ସାରଙ୍କର ଏବେ କିଛି ସମୟ ଘଣ୍ଟାଏ ତଳେ ମୁଁ ଦେଖୁଥିଲି, ମଣିଷ ସେ ଯୋଉ ଇଏର ଗଳ୍ପଟାକୁ ମୁଁ ମଣିଷ ଜଷ୍ଟ ଏବେ ଟିକେ ପଢୁଥିଲି କିଛି ସମୟ ତଳେ। ଏଥରକ କଣ ବିଶେଷାଙ୍କ କରିବା ସାରସ୍ୱତ ପ୍ରଦୀପ ଭାଇ? ଏଇ ସାରସ୍ୱତ ଦେଖନ୍ତୁ ଏ ବର୍ଷ ଆପଣଙ୍କର ହଁ ଆ ଏତେବେଳକୁ ମେସେଜ ପଳାନ୍ତେ, ଓହୋ ଜୀବନର ବହି ଗଳ୍ପ ଧରିଛନ୍ତି। ଯୁଦ୍ଧ ମହାପୃଥିବୀ। ଜୀବନର ଗଳ୍ପ କିଛି ଯୁଦ୍ଧ ସମୟ ତଳେ ମହାପୃଥିବୀ ଧରିଥିଲି। ଓ ଆମ ଭବିଷ୍ୟତ। ହଁ ମାନେ ହଁ ଜୀବନର ଏମିତି ଗଳ୍ପ ଗୋଟେ ଧରିଛନ୍ତି ଆମର ରବି ବାବୁ। କିଛି ରବି ବାବୁ ସମୟ ସେ ତଳେ ହଉ ପଢୁଛନ୍ତି ନା ପଢୁଥିଲି। ମଣିଷ ଜୀବନର ଗଳ୍ପ। ସେ ପଢୁଛନ୍ତି, ଯେତେବେଳେ ସମୟ ପାଇବେ ପଢୁଛନ୍ତି। ନାଇଁ ସେମିତି ଆଚ୍ଛା ପାଠକ ମିଳିବା ଆଜିକାଲି କଷ୍ଟ। ସେଇଆ ପରା ଭାଇ, ଗୋଟେ ପାଠକ ପାଇବା। ହୁଁ ଆପଣଙ୍କ ହୁଁ ପେଇଜି ପଢିଛନ୍ତି କି? ନାଇଁ ସେ ବହିଟି ଆପଣ ଦେଲେ ଥିବ ତାଙ୍କର ଇଏରେ। ସେମିତି ଥୁଆ ହେଇ ହଁ ଫେସବୁକ୍ ହ୍ୱାଟ୍ସଆପ୍ ବୋଇଲେ ଆପଣ ଯଦି ତାର କମ୍ପିଟିସନ ହବ, ହଁ କୋଟିଏ ଲୋକ ବାହାରିବେ ଫାଷ୍ଟ ହେବେ, କୋଟିଏ ଲୋକ ସେକେଣ୍ଡ ହେବେ ପୃଥିବୀରେ। ଆଜି ପେପରରେ ବାହାରିଛି ପରା, କେତେ 70 ଲକ୍ଷ କେତେ ମୋବାଇଲ ଉପଭୋକ୍ତା ବଢିଲେ। ମୁଁ କହିଲି ଯାହା ହଉ। ହୁଁ ଏମିତି ଆଉ ହେଲେ କଥା ଆଉ। ଯୁଦ୍ଧ ମୁହା ପୃଥିବୀ ଓ ଆମ ଭବିଷ୍ୟତ କରିବା। ହଁ ମାନବ ଜାତିର ହବ ହୁଁ ଭବିଷ୍ୟତ, ଯୁଦ୍ଧ ମହାପୃଥିବୀ। ହବ ସାର୍, ବଢିଆ ବଢିଆ ସେଇଠି ଜିନିଷଟେ। କାହିଁକି ନା ଆପଣଙ୍କ ଯୁଦ୍ଧ ଟା ଏବେ ଏତେ ସହଜରେ ସରିବନି। ଆଜି ହୁଁ ଜଳବାୟୁ ପରିବର୍ତ୍ତନ, ଯୁଦ୍ଧ, ଆଉ ଏଇତ କାଲି ମୁଁ ଦେଖୁଥିଲି ଯେ ଗାଜାରେ ବର୍ତ୍ତମାନ ଡାକ୍ତର ମାନେ ଖାଇବାକୁ ପାଉନାହାନ୍ତି। ସିଏ ମାନେ ହୁଁ 90% ହସ୍ପିଟାଲ ଡିମୋଲିଜ। 3% ଇଏ ହୁଁ ଯୋଉ ଚିକିତ୍ସା, କାଲି ସେ ଦେଖଉଥିଲା ଯୋଉ କଷ୍ଟ। ଆଉ ହୁଁ ତଥାପି ତ ପାରାଗ୍ଲାଇଡ ରେ ଟିକେ ସୁଯୋଗ ମିଳିଲା ଯେମିତି ଚଢିକି ଯାଇକି ଏଟାକ କରିଦେଇଥିଲେ ସେମାନେ। ଏତିକି ପରେ ବି ସେ ଜାତିଟାର ଚୈତନ୍ୟ ଉଦୟ ହବନି। ତେଣୁ ଏଇ ସବୁକୁ ନେଇକିରି ଗୋଟେ ସ୍ମରଣିକା ହଉ। ହୁଁ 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 ହଁ ମାନେ ଆମର ଆଗକୁ ସାଇଣ୍ଟିଷ୍ଟ କଣ ଯଦି ସେୟା କରିବେ ବୋଇଲେ ମୁଁ ଦେବି ଅପରେସନ ସିନ୍ଦୁର ଆଉ। ଏତେବେଳକୁ ମେସେଜ ଆକ୍ଚୁଆଲି ପଳେଇଥାଏ
କଣ ଲେଖା ହଁ ପାଇଁ ହଁ ଏ ହଁ ବର୍ଷ ହଁ ଟିକେ ସବୁ ଲେଟ୍ ହଉଛି ଜଞ୍ଜାଳ ଭିତରେ। ଠିକ ଅଛି, ଜଞ୍ଜାଳ ତ ଭାଇ କୁହନ୍ତୁନି ଆଉ। ଏଇତ ହଉ ବର୍ଷା ଆମେ ତା ଭିତରେ ତା ଭିତରେ କ୍ଲୋଜ କ୍ଲୋଜ କରିବା। ହଉ ହଁ ମନୋରମା ଦିଦି ସବୁଦିନେ ସବୁ ଇଏରେ ଜଏନ କରୁଥିବେ ଆଉ। ଦିଦି ନମସ୍କାର। ଦିଦି ଅଛନ୍ତି ତ ଆମେ ଦିଦି close- ଅଛନ୍ତି ତ ହଁ ଦିଦି ରାଇଘରରେ? ଅଛନ୍ତି। ନାଇଁ ରାଇଘର ନାଇଁ ଗାଁ ରେ ଅଛନ୍ତି। ଓ ନାଇଁ ଗାଁରେ ଗାଁ ପଟକୁ ଅଛନ୍ତି। ପଳେଇଛନ୍ତି, ଥିଲେ ଏବେ ଅଳ୍ପ ଦିନ ପଳେଇଛନ୍ତି ତଳେ ଏବେ ରିଟାୟାର୍ଡ ହେଇଗଲେ ଯାଇଛନ୍ତି, ଆଉ। ଏବେ ଯାଇଛନ୍ତି ଥିଲେ। ଆଉ ରାଇଘରରେ ଦିଦି ଥିଲେ ଫେରନ୍ତୁ, ଟିକେ ଏବେ ଆମେ ଯିବା ଚା ପିଇକିରି ଆସିବା। ଦେ- ହଉ ଭାଇ ଦେ- ଠିକ ଅଛି। ରବି ଭାଇ ହଉ ଅଛନ୍ତି, ସାଗର ଭାଇକି ନେଇକି ଯିବା ଆଉ। ରହୁଛି, ପ୍ରଣାମ ପ୍ରଣାମ ଭାଇ। ହଁ ଭାଇ ପ୍ରଣାମ, ଭାଇ ହଉ ପ୍ରଣାମ କ୍ଲୋଜ ପ୍ରଣାମ। କରିବା। ପ୍ରଣାମ ସମସ୍ତଙ୍କୁ ପ୍ରଣାମ ପ୍ରଣାମ ଭାଇ। ଭାଇଙ୍କ ସାଙ୍ଗେ ଦେଖାହବ ସକାଳୁ ଆଉ।